ସମସ୍ତେ ଦେଖ ପିଲାମାନେ। ଆଚ୍ଛା, ପୂର୍ବ ଲେକ୍ଚରରେ ଆମେ ସମତଳ ଦର୍ପଣ ପଢିଥିଲେ। ଆଜିର କ୍ଲାସରେ ଆମେ ପଢିବା ବର୍ତ୍ତୁଳାକାର ଦର୍ପଣ। ଠିକ ଅଛି? ତ ଦେଖ, ବର୍ତ୍ତୁଳାକାର ଦର୍ପଣ କଣ? ସମତଳ ଦର୍ପଣକୁ ସମତଳ ଦର୍ପଣ ଏଥିପାଇଁ କୁହାଯାଏ, କାରଣ ଏଇ ସମତଳ ଦର୍ପଣର ସରଫେସଟା ସମତଳ, ପୁରା ସମାନ। ଠିକ ଅଛି? କିନ୍ତୁ ଆମର ଯୋଉ ବର୍ତ୍ତୁଳାକାର ଦର୍ପଣ ରହିଛି, ଏଇଟା ହଉଛି ଗୋଟେ ବର୍ତ୍ତୁଳାକାର ଦର୍ପଣ, ଯାହାର ସରଫେସଟା ପୁରା ଏକଦମ ସମାନ ନୁହଁ। ତୁମେ ଏମିତି ବୁଝିପାରିବନି, ମୁଁ ତୁମକୁ ରହ ବୁଝଉଛି। ଦେଖ, ସବୁଠୁ ପ୍ରଥମେ ଆମେ କଣ କରିବା? ଗୋଟେ ଗୋଲକ ନେବା। ଏଇ ପଏଣ୍ଟଟାକୁ ମନେ ରଖ, କାରଣ ପରୀକ୍ଷାରେ କୋଶ୍ଚିନ୍ ଆସିବ। ସବୁଠୁ ପ୍ରଥମେ ଆମେ ନେବା ଗୋଟେ ଗୋଲକ। ଓକେ, ଆମେ ସବୁଠୁ ପ୍ରଥମେ ଗୋଟେ ଗୋଲକ ନେବା। ନେଇଗଲି। ବର୍ତ୍ତମାନ ମୁଁ କଣ କରିବି? ଏଇ ଗୋଲକର ଗୋଟେ ଛୋଟ ପାର୍ଟଟେ କାଟିଦେବି। ତ ବର୍ତ୍ତମାନ ଏଇ ଗୋଲକର ଏଇଠୁ ମୁଁ ଏତିକ କାଟିଦେଲି, କାଟିକି ଅଲଗା କରିଦେଲି। ଆମେ ଦର୍ପଣ କେମିତି ପାଉଛେ ବତେଇଥିଲି। ଯେତେବେଳେ ଆମେ କାଚର ଗୋଟେ ପଟ ସାଇଡକୁ ସିଲଭର କୋଟିଂ କରୁଛେ, ସେତେବେଳେ ଏଇଟା କୋଉଥିରେ ପରିଣତ ହେଇଯାଉଛି? ଦର୍ପଣରେ ପରିଣତ ହେଇଯାଉଛି। ତେଣୁ ଦର୍ପଣ ପାଇବାର ପ୍ରୋସେସ କଣ? ଗୋଟେ କାଚ ନେବା ଆଉ ତାର ଗୋଟେ ପଟ ସାଇଡକୁ ସିଲଭର କୋଟିଂ କରିଦେବା। ତ ପ୍ରଥମେ ଆମେ ଗୋଟେ କାଚରେ ତିଆରି ଗୋଲକ ନେଲେ, ତାପରେ ତାର ଗୋଟେ ପଟ ସାଇଡକୁ କାଟିଦେଲେ। ଏବେ ଆମେ କଣ କରିବା? ଯୋଉ ପିସଟା ଆମେ କାଟିଛେ, ସେଇ ପିସର ଏଇ ପେଟୁଆ ପଟଟାକୁ, ଯୋଉଟା ପେଟୁଆ ହେଇକି ବାହାରିଛି, ସେଇ ପଟକୁ ଆମେ କଣ କରିବା? ଏଇ ପେଟୁଆ ପଟଟାକୁ ସିଲଭର କୋଟିଂ କରିଦେବା। ଆଚ୍ଛା, ସିଲଭର କୋଟିଂ କଲେ କଣ ହବ ଆମେ ଜାଣିଛେ। ଯୋଉ ପଟ ସାଇଡକୁ ଆମେ ସିଲଭର କୋଟିଂ କରିବା, ତା ପଛ ପଟ ସାଇଡଟା ପ୍ରତିଫଳନ ପୃଷ୍ଠ ହେଇଯିବ। ତ ବର୍ତ୍ତମାନ ଇଏ ଗୋଟେ ଦର୍ପଣରେ ପରିଣତ ହେଇଯିବ। ଏବେ ଦେଖ, ଏଇ ଯୋଉ ଦର୍ପଣଟା ତୁମକୁ ମିଳିଲା, ଏଇ ଦର୍ପଣଟାର ସରଫେସଟା ଆଉ ସମାନ ନୁହଁ। ତାମାନେ ମୁଁ ଆକୁ ଆଉ ପ୍ଲେନ ମିରର ବୋଲି କହିପାରିବିନି। ଏବେ ଇଏ କଣ ହେଇଯିବ? ଇଏ ହେଇଯିବ ଗୋଟେ ବର୍ତ୍ତୁଳାକାର ଦର୍ପଣ। ଠିକ ଅଛି? ଆଉ ମୁଁ କଣ କରିପାରିବି? ଦେଖ, ପୁଣି ଥରେ ଏଇପଟ ସାଇଡରୁ ଏମିତି ପିସଟେ କାଟି ଦଉଛି। କାଟିଦେଲି। ପୂର୍ବ ଥର ପେଟୁଆ ପଟ ସାଇଡକୁ ସିଲଭର କୋଟିଂ କରିଥିଲି, ଏଇଥର ଟିକେ ଖାଲୁଆ ପଟ ସାଇଡକୁ ସିଲଭର କୋଟିଂ କରିଦଉଛି। ଯଦି ମୁଁ ଏଇ ଖାଲୁଆ ପଟ ସାଇଡକୁ ସିଲଭର କୋଟିଂ କରିଦେବି, ତାହେଲେ ଇଏ ବି ମୋର କୋଉଥିରେ ପରିଣତ ହେଇଯିବ? ଗୋଟେ ଦର୍ପଣରେ ପରିଣତ ହେଇଯିବ। ବୁଝିପାରୁଛ ନା କଥାଟା? ଇଏ ବି ମୋର ଗୋଟେ ବର୍ତ୍ତୁଳାକାର ଦର୍ପଣ ହେଇଯିବ, କାରଣ ୟାର ସରଫେସଟା ଆଉ ସମତଳ ହେଇକି ରହିବନି, ବଙ୍କା ହେଇକି ରହିବ। ବାକି ତିକ ପିସକୁ ଆମେ କାଟିକି ପୁରା ଅଲଗା କରିଦେବା। ଏବେ ଆମକୁ ଦି ପ୍ରକାରର ବର୍ତ୍ତୁଳାକାର ଦର୍ପଣ ମିଳିଲା। ଆମେ ଦେଖିପାରୁଛେ, ଗୋଟେ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ, ଏଇଟା ପ୍ରତିଫଳନ ପୃଷ୍ଠ ନା, ପ୍ରତିଫଳନ ପୃଷ୍ଠ। ଗୋଟେ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ପେଟୁଆ ହେଇକି ବାହାରିଛି ଏବଂ ଏ ପ୍ରକାର ଦର୍ପଣକୁ ଆମେ କହିବା ଉତ୍ତଳ ଦର୍ପଣ। କଣ କହିବା? ଉତ୍ତଳ ଦର୍ପଣ। ସେମିତି ଏଠି ଦେଖ, ଇଏ ଗୋଟେ ପ୍ରକାର ଦର୍ପଣ ଯାହାର ପ୍ରତିଫଳନ ପୃଷ୍ଠଟା ଖାଲୁଆ ହେଇକି ପଶି ଯାଇଛି ଏବଂ ୟାକୁ ଆମେ କହିବା ଅବତଳ ଦର୍ପଣ। ୟାର ପ୍ରତିଫଳନ ପୃଷ୍ଠ ଖାଲୁଆ ହେଇଯାଇଛି, ଆକୁ ଆମେ କହିବା ଅବତଳ ଦର୍ପଣ। ଠିକ ଅଛି? ଇଂଲିଶରେ ୟାକୁ କନକେଭ ମିରର ବୋଲି କହିବା ଆଉ ୟାକୁ କନଭେକ୍ସ ମିରର ବୋଲି କହିବା। କନଭେକ୍ସ ମିରର ଆଉ କନକେଭ ମିରର, ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣ। ତ ପ୍ରଥମତଃ ଆମେ ବୁଝିଲେ ଯେ ଯେଉଁ ଦର୍ପଣର ପୃଷ୍ଠଟା ସମତଳ ନ ହେଇ ବକ୍ର ହେଇଥିବ, ବଙ୍କା ହେଇଥିବ, ସେଇ ଦର୍ପଣକୁ ଆମେ କହିବା ବର୍ତ୍ତୁଳାକାର ଦର୍ପଣ। ସେକେଣ୍ଡ ଜିନିଷ, ବର୍ତ୍ତୁଳାକାର ଦର୍ପଣ ଦି ପ୍ରକାରର। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟା ଭିତର ଆଡ଼କୁ ବକ୍ର, ତାକୁ ମୁଁ କହିବି ଅବତଳ ଦର୍ପଣ। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟା ବାହାରକୁ ପେଟୁଆ ହେଇକି ବାହାରି ପଡ଼ିଛି, ତାକୁ ମୁଁ କହିବି ଉତ୍ତଳ ଦର୍ପଣ। କ୍ଲିଅର ହେଇଗଲା ଜିନିଷ? ତ ଆମର ବର୍ତ୍ତୁଳାକାର ଦର୍ପଣ କଣ? ଯାହାର ପ୍ରତିଫଳନ ପୃଷ୍ଠଟା ବକ୍ର। ଏଇ ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାରର, ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ। କ୍ଲିଅର ହେଇଗଲା ଜିନିଷ? ଏବେ ଆମକୁ ଏଇ ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ ରିଗାର୍ଡିଂ କିଛି କିଛି ଡେଫିନେସନ, କିଛି କିଛି ପଏଣ୍ଟ ମନେ ରଖିବାକୁ ପଡିବ। କଣ କଣ ପଏଣ୍ଟ ମନେ ରଖିବା, ଚାଲ ଦେଖିବା। ଦେଖ, ସବୁଠୁ ପ୍ରଥମେ ଆମେ କହିବା ପୋଲ। ତ ଭାଇ, ଏ ପୋଲ କଣ ନା କୌଣସି ବର୍ତ୍ତୁଳାକାର ଦର୍ପଣର ପୁରା ମଧ୍ୟବିନ୍ଦୁକୁ ଆମେ କହିବା ପୋଲ। ଦେଖ, ମନେକର ଏଇ ବର୍ତ୍ତୁଳାକାର ଦର୍ପଣଟା ଏକ୍ସ ରୁ ଆରମ୍ଭ ହେଇଛି, ୱାଇ ରେ ଶେଷ ହେଇଛି। ଠିକ ଅଛି? ଏଇ ବକ୍ରରେଖାର ଦୈର୍ଘ୍ୟ ଆମେ ମାପିବା। ସାର୍, ବକ୍ରରେଖାର ଦୈର୍ଘ୍ୟ କେମିତି ମାପିବା? ତୁମକୁ ଯଦି ମୁଁ କହିବି ଗୋଟେ ବକ୍ରରେଖାର ଦୈର୍ଘ୍ୟ କେମିତି ମାପିବ, ତୁମେ କେମିତି ମାପିବ? କ'ଣ ସ୍କେଲରେ ମାପି ପାରିବ କି? ନା। ତାହେଲେ କେମିତି ମାପିବା? ନା, ଆ ଉପରେ ଗୋଟେ ସୂତାଟେ ଏମିତି ରଖିଦେବା। ଠିକ ଅଛି? ତ ପ୍ରଥମେ ଏଇ ଯୋଉ ବକ୍ରରେଖାଟା, ଏଇ ଯୋଉ ବର୍ତ୍ତୁଳାକାର ଦର୍ପଣଟା ଯେମିତି ବଙ୍କା ହେଇ ହେଇ ଯାଇଛି, ତା ଉପରେ ଗୋଟେ ସୂତାଟେ ରଖି ରଖି ଚାଲିବା। ବର୍ତ୍ତମାନ ସେଇ ସୂତାଟାକୁ ଏମିତି ସିଧା କରିଦେବା। ତାପରେ ତାକୁ ସ୍କେଲ ଉପରେ ରଖିବା। ସ୍କେଲ ଉପରେ ରଖିଦେଲେ ଆମେ କହିପାରିବା ଯେ ତାର ଲମ୍ବାଟା କେତେ। ମନେକର ଏଇ ପୁରା ଲମ୍ବାଟା ହଉଛି 20 ସେଣ୍ଟିମିଟର, ତ ତାର ଅଧା ନେଇଯିବି, ମାନେ 10 ସେଣ୍ଟିମିଟର ନେଇଯିବି। ତାହେଲେ ମୁଁ କ'ଣ ପାଇଯିବି? ପୁରା ମଧ୍ୟବିନ୍ଦୁ ପାଇଯିବି। ସେଇ ମଧ୍ୟବିନ୍ଦୁକୁ ହିଁ କୁହାଯିବ ପୋଲ। ପିଲାମାନେ, ପୋଲକୁ ଆମେ ପି ସିମ୍ବଲରେ ଲେଖିବା। ଏବଂ ସେମିତି ହିଁ ଏଇଟା ଦେଖ, ଗୋଟେ ଉତ୍ତଳ ଦର୍ପଣ। ଏଇଠି ମଧ୍ୟ ମନେକର ଏଇ ଦର୍ପଣଟା ଏକ୍ସ ରୁ ଆରମ୍ଭ ହେଇଛି, ୱାଇ ରୁ ଶେଷ ହେଇଛି। ଠିକ ଅଛି ନା? ତ ଏଇ ଉତ୍ତଳ ଦର୍ପଣର ଠିକ ମଝି ବିନ୍ଦୁଟାକୁ ମୁଁ ନେଇଯିବି। ପୁରା ମଝିରେ ଯୋଉ ବିନ୍ଦୁଟି ଆସିବ, ତାକୁ ମୁଁ କହିବି ପୋଲ। ତ ଅବତଳ ଦର୍ପଣ ହଉ କିମ୍ବା ଉତ୍ତଳ ଦର୍ପଣ ହେଉ, ତାର ମଧ୍ୟବିନ୍ଦୁକୁ ପୋଲ ବୋଲି କୁହାଯାଏ। ବା ଦର୍ପଣର ବକ୍ରର ମଧ୍ୟବିନ୍ଦୁକୁ ଆମେ କ'ଣ କହିବା? ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ଆମେ କ'ଣ କହିବା? ପୋଲ। କ୍ଲିୟର ହେଇଗଲା ଜିନିଷ? ନେକ୍ସଟ ଆସୁଛି ବକ୍ରତା କେନ୍ଦ୍ର। ପିଲାମାନେ, ଗୋଟେ ଉତ୍ତଳ ଦର୍ପଣ ହଉ କି ଅବତଳ ଦର୍ପଣ ହଉ, ଦେଖ, ଏଇଟା ହଉଛି ଗୋଟେ ଅବତଳ ଦର୍ପଣ। ଏଇ ଅବତଳ ଦର୍ପଣଟା ଏକ୍ସ ରୁ ଆରମ୍ଭ ହେଇଛି, ୱାଇ ରେ ଶେଷ ହେଇଛି। ଆଉ ଆମେ ଅଲରେଡି ଡିସ୍କସନ କରିଦେଇଛେ ଯେ କୌଣସି ଅବତଳ ଦର୍ପଣର ମଧ୍ୟବିନ୍ଦୁକୁ ଆମେ କ'ଣ କହିବା? ପୋଲ ବୋଲି କହିବା। କହିଛେ ତ? ତ ବର୍ତ୍ତମାନ କଥାଟା ହଉଛି ଏମିତି ଯେ ଏଇଟା ଯଦି ଗୋଟେ ଅବତଳ ଦର୍ପଣ, ତାହେଲେ ନିଶ୍ଚିତ ଭାବେ ଇଏ ଗୋଟେ ଗୋଲକର ହିଁ ଅଂଶ ହେଇଥିବ। କାରଣ ପ୍ରତ୍ୟେକ ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ ଆମେ କେମିତି ପାଉଛେ? ଗୋଟେ ଗୋଲକକୁ କାଟିକି ପାଉଛେ। ତେଣୁ ଏଇଟା ହଉଛି ଗୋଟେ ଗୋଲକ। ଏଇ ଗୋଲକକୁ କାଟିକି ଏଇ ଅବତଳ ଦର୍ପଣଟା ମିଳିଛି। ଆଚ୍ଛା, ଏଇ ଅବତଳ ଦର୍ପଣଟା ଯେଉଁ ଗୋଲକର ଅଂଶ, ସେଇ ଗୋଲକର ଗୋଟେ କେନ୍ଦ୍ର ଥିବ ନିଶ୍ଚିତ ଭାବେ। କାରଣ ପ୍ରତ୍ୟେକ ଗୋଲକର ଗୋଟେ କେନ୍ଦ୍ର ରୁହେ। ତ ସେଇ କେନ୍ଦ୍ରକୁ ହିଁ ଆମେ କହିବା ବକ୍ରତା କେନ୍ଦ୍ର, ସେଣ୍ଟର ଅଫ କର୍ଭେଚର, ଯାହାକୁ ଆମେ ସି ବୋଲି କହିବା। ଯଦି ମୁଁ ଉତ୍ତଳ ଦର୍ପଣ କଥା କହିବି, ତାହେଲେ ଏଇ ଉତ୍ତଳ ଦର୍ପଣ ମଧ୍ୟ ଏଇଠି ଷ୍ଟାର୍ଟ ହେଲା ଏକ୍ସ ରୁ, ସରିଲା ୱାଇ ରେ। ଠିକ ଅଛି? ଷ୍ଟାର୍ଟ ହେଲା ଏକ୍ସ ରୁ, ସରିଲା ୱାଇ ରେ। ମଧ୍ୟବିନ୍ଦୁକୁ ଆମେ କ'ଣ କହୁଛେ? ମଧ୍ୟବିନ୍ଦୁକୁ ଆମେ ପୋଲ ବୋଲି କହୁଛେ। ତ ଏଇ ଉତ୍ତଳ ଦର୍ପଣ ମଧ୍ୟ କାହାର ଗୋଟେ ଅଂଶ ହେଇଥିବ? ନିଶ୍ଚିତ ଭାବେ ଗୋଟେ ଗୋଲକର ଅଂଶ ହେଇଥିବ। ତ ଏଇ ଉତ୍ତଳ ଦର୍ପଣ ଯେଉଁ ଗୋଲକର ଅଂଶ, ସେଇ ଗୋଲକର କେନ୍ଦ୍ରବିନ୍ଦୁକୁ ହିଁ ମୁଁ କହିବି ବକ୍ରତା କେନ୍ଦ୍ର। ତ ବକ୍ରତା କେନ୍ଦ୍ରର ଡେଫିନେସନ ହଉଛି ଯେ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର କେନ୍ଦ୍ରକୁ ଆମେ କହିବା ସେଇ ଦର୍ପଣର ବକ୍ରତା କେନ୍ଦ୍ର। କ୍ଲିୟର ହେଇଗଲା ଏତିକି ଜିନିଷ? ନେକ୍ସଟ ଦେଖ, ନେକ୍ସଟ ଡେଫିନେସନ ହଉଛି ବକ୍ରତା ବ୍ୟାସାର୍ଦ୍ଧ। ଏଇ ଜିନିଷଟା କ'ଣ, ସମସ୍ତେ ମନ ଦେଇକି ଦେଖିବା। ଦେଖ, ଇଏ ହଉଛି ମୋର ଗୋଟେ ଅବତଳ ଦର୍ପଣ। ଅଲରେଡି ଡିସ୍କସନ କରିଦେଲେ, ଅବତଳ ଦର୍ପଣ ଆରମ୍ଭ ହେଇଛି ଏକ୍ସ ରୁ, ସରିଛି ୱାଇ ରେ। ତାପରେ ଆମେ ଡିସ୍କସନ କଲେ ଯେ ଏଇ ଅବତଳ ଦର୍ପଣର ମଧ୍ୟବିନ୍ଦୁକୁ ଆମେ କହିବା ପୋଲ। ଆଉ ଏଇ ଅବତଳ ଦର୍ପଣ ଯେଉଁ ଗୋଲକର ଅଂଶ, ଯୋଉ ଗୋଲକରୁ ଏଇ ଅବତଳ ଦର୍ପଣଟି ମିଳିଛି, ସେଇ ଗୋଲକର କେନ୍ଦ୍ରବିନ୍ଦୁକୁ ଆମେ କହିବା ବକ୍ରତା କେନ୍ଦ୍ର, ସେଣ୍ଟର ଅଫ କର୍ଭେଚର। ଏବେ ସିମିଲାରଲି ଏଇ ଗୋଲକର କେନ୍ଦ୍ରବିନ୍ଦୁକୁ ଆମେ ବକ୍ରତା କେନ୍ଦ୍ର କହିଲେ, ତାହେଲେ ଏଇ ଗୋଲକର ବ୍ୟାସାର୍ଦ୍ଧକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ଆଉ ଥରେ, ଏଇ ଗୋଲକର ବ୍ୟାସାର୍ଦ୍ଧକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ଠିକ ଅଛି? ପୁଣି ଥରେ ସେମିତି ହିଁ ଉତ୍ତଳ ଦର୍ପଣକୁ ତମେ ପଳେଇ ଆସ। ଉତ୍ତଳ ଦର୍ପଣ ଆରମ୍ଭ ହେଲା ଏକ୍ସ ରୁ, ସରିଲା ୱାଇ ରେ। ମଧ୍ୟବିନ୍ଦୁକୁ ଆମେ କହିଲେ ପୋଲ। ଏଇ ଉତ୍ତଳ ଦର୍ପଣ ଯେଉଁ ଗୋଲକର ଅଂଶ, ସେଇ ଗୋଲକର କେନ୍ଦ୍ରକୁ ଆମେ କହିଲେ ବକ୍ରତା କେନ୍ଦ୍ର। ଏବେ ଯଦି ଗୋଲକର କେନ୍ଦ୍ରକୁ ବକ୍ରତା କେନ୍ଦ୍ର କହୁଛେ, ତାହେଲେ ଗୋଲକର ଯୋଉ ବ୍ୟାସାର୍ଦ୍ଧ ଆସିବ, ସେଇ ବ୍ୟାସାର୍ଦ୍ଧକୁ ଆମେ କହିବା ବକ୍ରତା ବ୍ୟାସାର୍ଦ୍ଧ। ତ ବର୍ତ୍ତମାନ ବକ୍ରତା ବ୍ୟାସାର୍ଦ୍ଧର ସିମ୍ବଲ ହଉଛି କ୍ୟାପିଟାଲ ଆର୍। ଆଉ ବକ୍ରତା ବ୍ୟାସାର୍ଦ୍ଧକୁ କେମିତି ଡିଫାଇନ କରିବା? ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ, ସେଇ ଗୋଲକର କେନ୍ଦ୍ରକୁ ବକ୍ରତା କେନ୍ଦ୍ର, ସେଇ ଗୋଲକର ବ୍ୟାସାର୍ଦ୍ଧକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। କ୍ଲିୟର ହେଇଗଲା ଜିନିଷ? ଟିକେ ଦିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଟିକେ ନୋଟ କରିକି ମନେ ରଖ। ତ ନୋଟର ଫାଷ୍ଟ ପଏଣ୍ଟରେ ତମେ ଟିକେ ନୋଟ କରିଦିଅ ଯେ ଏଇ ଯୋଉ ଅବତଳ ଦର୍ପଣ ରହିଲା, ଦେଖ, ଏଇଟା ଏମିତି ଅବତଳ ଦର୍ପଣ ରହିଲା। ଏଇ ଅବତଳ ଦର୍ପଣ ସାମ୍ନା ହଉଛି ତୁମର ଲେଫ୍ଟ ସାଇଡଟା। ଏବଂ ଏଇ ଅବତଳ ଦର୍ପଣର ପଛପଟ ହଉଛି ତୁମର ରାଇଟ ସାଇଡ ଟା। ମୁଁ ଲେଖି ଦଉଛି, ଇଏ ହଉଛି ଅବତଳ ଦର୍ପଣର ପଛ ପାଖ, ଇଏ ହଉଛି ଅବତଳ ଦର୍ପଣର ସାମ୍ନା। ଠିକ ଅଛି। ଏବେ ତୁମେ ଦେଖ, ଉତ୍ତଳ ଦର୍ପଣର ସାମ୍ନା ହଉଛି ଏଇଟା ଆଉ ପଛ ପାଖ ହଉଛି ଏଇଟା। ଏତିକି କ୍ଲିୟର? ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର, ଏଇ ଉତ୍ତଳ ଦର୍ପଣରେ କଣ ହେଇଛି ନା ଯୋଉ ସେଣ୍ଟର ଅଫ କର୍ଭେଚର, ଯାହାକୁ ଆମେ ବକ୍ରତା କେନ୍ଦ୍ର ବୋଲି କହୁଛେ, ସେ ଦର୍ପଣର ପଛ ପାଖରେ ରହିଛି ଏବଂ ଏଇ ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ର ଯୋଉ ରହିଛି, ସେ ଦର୍ପଣ ସାମ୍ନାରେ ରହିଛି। ତେଣୁ ତୁମେ ନୋଟର ଫାଷ୍ଟ ପଏଣ୍ଟରେ ଲେଖ, ମୁଁ କହୁଛି, ଲେଖ ଯେ ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ର ଦର୍ପଣର ଆଗରେ ରହିଥିବା ବେଳେ ଉତ୍ତଳ ଦର୍ପଣ କ୍ଷେତ୍ରରେ ବକ୍ରତା କେନ୍ଦ୍ର ଦର୍ପଣର ପଛ ପାଖରେ ରହିଥାଏ। ଆଗ ଏଇ ପଏଣ୍ଟଟା ନୋଟ କର। ନୋଟ କଲ ଯେ ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ର ଦର୍ପଣର ସାମ୍ନାରେ ରହିଥିଲା ବେଳେ ଉତ୍ତଳ ଦର୍ପଣରେ ବକ୍ରତା କେନ୍ଦ୍ର ଦର୍ପଣର ପଛ ପାଖରେ ରହିଥାଏ। ଆଗ ଏତିକି ନୋଟ କଲ। ବର୍ତ୍ତମାନ ସେକେଣ୍ଡ ପଏଣ୍ଟ ଟିକେ ନୋଟ କରିବା। କଣ ସେକେଣ୍ଡ ପଏଣ୍ଟରେ ନୋଟ କରିବା, ଟିକେ ଦେଖ। ଆମେ କହୁଛେ ଯେ ଏଇ ଗୋଲକର ବ୍ୟାସାର୍ଦ୍ଧ ହିଁ ହଉଛି ବକ୍ରତା ବ୍ୟାସାର୍ଦ୍ଧ ବୋଲି। ଏହା ହିଁ ଆମେ ଡେଫିନେସନ ଦେଲେ ଯେ ଇଏ ଯେଉଁ ଗୋଲକର ଅଂଶ, ସେଇ ଗୋଲକର ବ୍ୟାସାର୍ଦ୍ଧ ହିଁ ହଉଛି ବକ୍ରତା ବ୍ୟାସାର୍ଦ୍ଧ। ଠିକ, ଓକେ, କିଛି ଅସୁବିଧା ନାହିଁ ଆମର। ବର୍ତ୍ତମାନ ଟିକେ ଦେଖ, ଯଦି ମୁଁ ଏଇ ସି ଆଉ ଏଇ ପି କୁ ଯୋଗ କରିବି, ସି ଟା ସେଣ୍ଟର ଅଫ କର୍ଭେଚର, ବକ୍ରତା କେନ୍ଦ୍ର, ପି ଟା ହଉଛି ପୋଲ। ତ ବର୍ତ୍ତମାନ ମୁଁ ଏଇ ସି ଆଉ ପି କୁ ଟିକେ ଯୋଗ କରୁଛି। ଏଇ ସି ଆଉ ପି କୁ ଯୋଗ କଲେ କଣ ଏଇଟା ମଧ୍ୟ ବ୍ୟାସାର୍ଦ୍ଧ କି? ଆନ୍ସର ହଉଛି ୟେସ୍। ତାହେଲେ ଯଦି ଏଇଟା ବ୍ୟାସାର୍ଦ୍ଧ, ତାହେଲେ ଆକୁ ବି ଆର ଲେଖିପାରିବି କି? ଆନ୍ସର ହଉଛି ୟେସ୍। ଏଇଠି ମଧ୍ୟ ପି ଆଉ ସି କୁ ଯୋଗ କରିଦେଲେ ମତେ ବ୍ୟାସାର୍ଦ୍ଧ ମିଳିଯିବ କି? ଆନ୍ସର ହଉଛି ୟେସ୍। ତାହେଲେ ସେକେଣ୍ଡ ପଏଣ୍ଟରେ ଟିକେ ନୋଟ କର, ମୁଁ ଡାକୁଛି ଯେ ଏକ ବର୍ତ୍ତୁଳାକାର ଦର୍ପଣ, ସେ ଅବତଳ ଦର୍ପଣ ହଉ କି ଉତ୍ତଳ ଦର୍ପଣ ହେଉ, ପୋଲ ଆଉ ସି ମଧ୍ୟରେ ଥିବା ଦୂରତାକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଆମେ ବକ୍ରତା ବ୍ୟାସାର୍ଦ୍ଧର ଆଉ ଗୋଟେ ଡେଫିନେସନ କଣ ଦେବା? ଗୋଟେ ଡେଫିନେସନ ତ ଦେଲେ, କଣ ନା ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ଅଟେ, ସେଇ ଗୋଲକର ବ୍ୟାସାର୍ଦ୍ଧକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ କହୁଛେ। ପୁଣି ଆଉ ଗୋଟେ ଡେଫିନେସନ ଆମେ କହିବା ଯେ କୌଣସି ବର୍ତ୍ତୁଳାକାର ଦର୍ପଣରେ ପୋଲ ଓ ସି ମଧ୍ୟରେ ଥିବା ଦୂରତାକୁ, ପୋଲ ଓ ବକ୍ରତା କେନ୍ଦ୍ର ମଧ୍ୟରେ ଥିବା ଦୂରତାକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ନୋଟ କରିଦିଅ। ଦିଟା ଆଗ ପଏଣ୍ଟ ନୋଟ କରିଦେଲ। ଦିଟା ଆଗ ପଏଣ୍ଟ ତୁମ ପାଇଁ ଇମ୍ପୋର୍ଟାଣ୍ଟ। କ୍ଲିୟର ହେଇଗଲା ଏତିକି ଜିନିଷ? ବର୍ତ୍ତମାନ ବକ୍ରତା ବ୍ୟାସାର୍ଦ୍ଧ ଆମର ହେଇଗଲା। ନେକ୍ସଟ ଆମେ ଯିବା ପ୍ରମୁଖ ଅକ୍ଷ। ନେକ୍ସଟ ପଳେଇ ଆସ ପ୍ରମୁଖ ଅକ୍ଷ। ଏଇ ପ୍ରମୁଖ ଅକ୍ଷ ଜିନିଷଟା କଣ? ତ ଏଇଟା ହଉଛି ଗୋଟେ ଅବତଳ ଦର୍ପଣ, ଠିକ? ଏ ଅବତଳ ଦର୍ପଣରେ ଆମେ କଣ ପଢିଲେ? ଅବତଳ ଦର୍ପଣ ଆରମ୍ଭ ହେଇଛି ଏକ୍ସ ରୁ, ସରିଛି ୱାଇ ରେ। ଆଉ ତା ସହିତ କଣ ପଢିଲେ? ଏଇ ଅବତଳ ଦର୍ପଣର ମଝି ବିନ୍ଦୁକୁ ବା ମଧ୍ୟ ବିନ୍ଦୁକୁ ଆମେ କହୁଛେ ପୋଲ। ତା ସହିତ ଆମେ କହୁଛେ, ଏଇକୁ ଆମେ କହୁଛେ କେନ୍ଦ୍ର ସି, ଠିକ ତ? କେନ୍ଦ୍ର, ବକ୍ରତା କେନ୍ଦ୍ର ସି। ଏଠି ଉତ୍ତଳ ଦର୍ପଣରେ ମଧ୍ୟ ଇଏ ଆରମ୍ଭ ହେଇଛି ଏକ୍ସ ରୁ, ସରିଛି ୱାଇ ରେ। ଏହାର ମଧ୍ୟବିନ୍ଦୁକୁ ଆମେ କହୁଛେ ପୋଲ ଏବଂ ଏହାର ଯୋଉ କେନ୍ଦ୍ର ରହିଛି, ତାକୁ ଆମେ କହୁଛେ ବକ୍ରତା କେନ୍ଦ୍ର। ଏବେ ଆମେ କଣ କରିବା ଦେଖ, ସମସ୍ତେ ମନ ଦେଇକି ଦେଖ। ଆମେ କଣ କରିବା ନା ଏଇ ସି ଆଉ ପି କୁ ଯୋଗ କରିକି ଗୋଟେ ଲାଇନ ଟାଣିଦବା। ଏ ସି ଆଉ ପି କୁ ଯୋଗ କରିକି ଗୋଟେ ରେଖା ଟାଣିଦବା, ଗୋଟେ ଅକ୍ଷ ଟାଣିଦବା। ଏଇ ଅକ୍ଷକୁ ହିଁ କୁହାଯାଏ ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ। ସେ କହୁଛି ଯେ ଯେଉଁ ସରଳ ରେଖା କାହାକୁ କାହାକୁ ଯୋଗ କରୁଛି ନା ପି ଆଉ ସି କୁ ଯୋଗ କରୁଛି, ସେଇ ସରଳ ରେଖାକୁ ହିଁ କଣ କୁହାଯାଏ ନା ସାର୍, ଆମର ପ୍ରମୁଖ ଅକ୍ଷ ବୋଲି କୁହାଯାଏ। ଏତିକି ହିଁ କଥା। ତ ଯେଉଁ ସରଳ ରେଖା ସି ଆଉ ପି କୁ ଯୋଗ କରିଥାଏ, ସେଇ ସରଳ ରେଖାକୁ ଆମର ପ୍ରମୁଖ ଅକ୍ଷ କୁହାଯାଏ। ସେ ଅବତଳ ଦର୍ପଣ ହଉ କି ଉତ୍ତଳ ଦର୍ପଣ ହଉ, ତୁମେ କଣ କରିବ, ସି ଆଉ ପି କୁ ଯୋଗ କରିକି ଗୋଟେ ଲାଇନଟେ ଟାଣିଦବ। ସେଇ ଲାଇନକୁ ହିଁ ଆମେ କହିବା ପ୍ରମୁଖ ଅକ୍ଷ, ଅବତଳ ଦର୍ପଣ କ୍ଷେତ୍ରରେ ବି, ତା ସହିତ ଉତ୍ତଳ ଦର୍ପଣ କ୍ଷେତ୍ରରେ ବି। କ୍ଲିୟର ହେଇଗଲା ଜିନିଷ? କିଛି ଅସୁବିଧା ଅଛି ଏଇ ପର୍ଯ୍ୟନ୍ତ? ଓକେ, ନେକ୍ସଟ ଦେଖ। ବର୍ତ୍ତମାନ ନେକ୍ସଟ ହଉଛି ଦ୍ୱାରକ। ଦ୍ୱାରକ ବା ତାକୁ ଆମେ କହୁଛେ ଆପେରେଚର। ତ ଏଇ ଆପେରେଚର ଜିନିଷଟା କଣ? କିଛି ନୁହଁ, ବଢିଆ ସହଜ ଜିନିଷଟା। ଏଇଟା ହଉଛି ତୁମର ଅବତଳ ଦର୍ପଣ। ଏଇ ଅବତଳ ଦର୍ପଣଟା ଆରମ୍ଭ ହେଇଛି ଏକ୍ସ ରୁ, ସରିଛି ୱାଇ ରେ। ତ ବର୍ତ୍ତମାନ ତୁମେ ଗୋଟେ କାମ କର, ତୁମେ ଗୋଟେ ସରଳ ରେଖା ଟାଣ ଏକ୍ସ ରୁ ୱାଇ ପର୍ଯ୍ୟନ୍ତ। ଏଇ ଯୋଉ ସରଳ ରେଖାର ଦୈର୍ଘ୍ୟଟାକୁ ହିଁ ଆମେ କହିବା ଆପରେଚର ବା ଦ୍ୱାରକ। କହିଛି, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କୁହାଯାଏ ଦର୍ପଣର ଦ୍ୱାରକ। ତ ଏଇଟା ହଉଛି ପ୍ରତିଫଳନ ପୃଷ୍ଠ, ତା ବ୍ୟାସଟାକୁ ଆମେ ଗୋଟେ ଜ୍ୟା ଭଳିଆ ଟାଣିବା। ତ ଏଇ ଏକ୍ସ ୱାଇଟା ଆମେ ଯୋଉ ଟାଣିଲେ, ଇଏ ହଉଛି ମୋର ଦ୍ୱାରକ। କ୍ଲିୟର ହେଇଗଲା? ସେମିତି ହିଁ ଦେଖ, ଏଇଠି ଉତ୍ତଳ ଦର୍ପଣ ଆରମ୍ଭ ହେଇଛି ଏକ୍ସ ରୁ, ସରିଛି ୱାଇ ରେ। କିଛି ଅସୁବିଧା ଅଛି କିରେ? ଆରମ୍ଭ ହେଇଛି ଏକ୍ସ ରୁ, ସରିଛି ୱାଇ ରେ। ମୁଁ ବର୍ତ୍ତମାନ କଣ କରିବି ନା ଗୋଟେ ଲାଇନ ଟାଣିବି। କେମିତି ଲାଇନଟା ଟାଣିବି ନା ଏକ୍ସ ରୁ ୱାଇ ପର୍ଯ୍ୟନ୍ତ ଲାଇନଟା ଟାଣିବି। ତ ଏଇ ଯୋଉ ଏକ୍ସ ରୁ ୱାଇ ପର୍ଯ୍ୟନ୍ତ ମୁଁ ଲାଇନଟି ଟାଣିଲି, ଏଇ ଲାଇନଟାକୁ ହିଁ ମୁଁ କଣ କହିବି? ଦ୍ୱାରକ ବୋଲି କହିବି। କାହାର ଦ୍ୱାରକ ବୋଲି କହିବି? ଏଇ ଉତ୍ତଳ ଦର୍ପଣର ଦ୍ୱାରକ ବୋଲି କହିବି। ଏ ପର୍ଯ୍ୟନ୍ତ ସବୁ ଜିନିଷ କ୍ଲିୟର ହେଇଗଲା? ତ ଆମେ କଣ ପଢିଲେ? ଆମେ ପଢିଲେ, ଏଇଟା ହଉଛି ଅବତଳ ଦର୍ପଣ, ତା ମଧ୍ୟବିନ୍ଦୁ ହଉଛି ପୋଲ। ଇଏ ଯୋଉ ଗୋଲକର ଅଂଶ, ତା କେନ୍ଦ୍ରକୁ ଆମେ କହୁଛେ ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର ଆଉ ପୋଲକୁ ଯୋଗ କରିକି ରେଖାକୁ ଆମେ କହୁଛେ ପ୍ରମୁଖ ଅକ୍ଷ। ତା ସହିତ ଆମେ କଣ କହିଲେ? ଆମେ କହିଲେ, ସି ଆଉ ପି ମଧ୍ୟରେ ଦୂରତାକୁ ଆମେ କହିଲେ ବକ୍ରତା ବ୍ୟାସାର୍ଦ୍ଧ ଏବଂ ସରି, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଆମେ କହିଲେ ଦ୍ୱାରକ। ଏତିକି ଜିନିଷ ନୋଟ କରିଦେଲ? କାହାର କିଛି ଅସୁବିଧା ଅଛି? ଓକେ। ତ ବର୍ତ୍ତମାନ ଦ୍ୱାରକ ପରେ ଆମେ କଣ ପଢିବା? ସମସ୍ତେ ମନ ଦେଇକି ଦେଖ। ତାପରେ ଆସୁଛି ଫୋକସ୍। ଓକେ, ତ ବର୍ତ୍ତମାନ ଫୋକସ୍ ପଢିବା ପାଇଁ ମୁଁ ତୁମକୁ ପ୍ରଥମେ ଗୋଟେ ଜିନିଷଟେ ଦେଖେଇବି, ତାପରେ ଫୋକସ୍ ପଢେଇବି। ଦେଖ, ସମସ୍ତେ ଦେଖ। ସବୁଠୁ ପ୍ରଥମେ ମୁଁ ଗୋଟେ ଅବତଳ ଦର୍ପଣ ଧରିଛି, ଠିକ ଅଛି? ଏବେ ମୁଁ କଣ କରୁଛି, ଏଇ ଅବତଳ ଦର୍ପଣ ଉପରେ ଲାଇଟ ରେ ପକେଇବାକୁ ଚେଷ୍ଟା କରୁଛି। ମେ ବି ତୁମକୁ ଦେଖାଯାଉଥିବ କି ନାହିଁ। ଯଦି ଦେଖାଯାଉନି, ଟିକେ ତୁମ ଭିଡ଼ିଓ କ୍ୱାଲିଟିକୁ 720p କିମ୍ବା 1080p କର ଏବଂ ଗୋଟେ ଜିନିଷ ଲକ୍ଷ୍ୟ କର, ଠିକ ଅଛି? ମୁଁ କ୍ୟାମେରା ଦେଖିକି ତୁମକୁ ଆଡଜଷ୍ଟ କରିକି ବୁଝେଇବା ପାଇଁ ଚେଷ୍ଟା କରୁଛି। ଦେଖ, ଯେତେବେଳେ ମୁଁ ଅବତଳ ଦର୍ପଣ ଉପରେ ଲାଇଟଟା ପକଉଛି, ତୁମେ ଟିକେ ଦେଖ ଭଲରେ, ସେ ଲାଇଟଟା କେମିତି ତଳକୁ ବଙ୍କେଇ ଯାଉଛି, ଠିକ ଅଛି? ଦେଖ, ଲାଇଟଟା କେମିତି ତଳକୁ ବଙ୍କେଇ ଯାଉଛି। ଆଉ ପୁଣି ଥରେ ମୁଁ ନଉଛି, ଦେଖ, ଗୋଟେ ଉତ୍ତଳ ଦର୍ପଣ ନଉଛି। ଓକେ, ଏବେ ଏଇ ଉତ୍ତଳ ଦର୍ପଣ ନେଇକି ଆ ଉପରେ ମୁଁ ଲାଇଟ ପକଉଛି। ଭଲରେ ଲକ୍ଷ୍ୟ କର। ଗୋଟେ ଉତ୍ତଳ ଦର୍ପଣ ନେଇକି ତା ଉପରେ ମୁଁ ଲାଇଟ ପକଉଛି। ତୁମେ ଦେଖ, ଲାଇଟଟା କେମିତି ଉପରକୁ ବଙ୍କେଇ ଯାଉଛି। ଦେଖ, ମୁଁ ଲାଇଟ ପକେଇଲି। ଲାଇଟଟା ପକେଇଲା ପରେ ଦେଖ, ଲାଇଟଟା କେମିତି ଉପରକୁ ବେଣ୍ଡ ହେଇଯାଉଛି। ଆଉ ଅବତଳ ଦର୍ପଣରେ ଯେତେବେଳେ ମୁଁ ଲାଇଟ ପକଉଛି, ଭଲରେ ଲକ୍ଷ୍ୟ କର, ଲାଇଟଟା ତଳକୁ ବେଣ୍ଡ ହେଇଯାଉଛି, ଠିକ ଅଛି? ମୁଁ ଆଉ ଥରେ କ୍ଲାସରେ ଦେଖେଇବି ଏଇ ଜିନିଷ, କିଛି ବ୍ୟସ୍ତ ନାହିଁ। ଦେଖ, ଅବତଳ ଦର୍ପଣ ଉପରେ ଲାଇଟ ପକେଇଲେ ଲାଇଟ ତଳକୁ ବେଣ୍ଡ ହେଇଯାଉଛି, କିନ୍ତୁ ଉତ୍ତଳ ଦର୍ପଣ ଉପରେ ଯେତେବେଳେ ମୁଁ ଲାଇଟ ପକଉଛି, ସେତେବେଳେ ଲାଇଟଟା ଦେଖ କେମିତି ଉପରକୁ ବେଣ୍ଡ ହେଇକି ପଳଉଛି, ଠିକ ଅଛି? କ୍ଲିୟରଲି ଦେଖିପାରିଲ? ଏଇଟା ଦେଖ, ମୁଁ ଉତ୍ତଳ ଦର୍ପଣଟା ଧରିଛି, ଲାଇଟ ପକଉଛି, ଲାଇଟ ସିଧା ହେଇକି ଯାଇକି ପଡୁଛି, ତାପରେ ଉପରକୁ ବେଣ୍ଡ ହେଇଯାଉଛି। ଏବଂ ଅବତଳ ଦର୍ପଣରେ କଣ ହଉଛି ଦେଖ, ମୁଁ ଲାଇଟ ପକଉଛି, ଲାଇଟ ସିଧା ହେଇକି ଆସିକି ପଡୁଛି, ତାପରେ ଏଇଠୁ ଲାଇଟ ପଡିଲା ପରେ କଣ ହଉଛି? ଲାଇଟ ତଳକୁ ବଙ୍କେଇ ଯାଉଛି। ଏତିକି ଜିନିଷ ଦେଖିଲ? ଓକେ, ଏବେ ଆମେ ଆଗକୁ ଯିବା। ଦେଖ, ଥର ତୁମକୁ ବୁଝେଇବା ପାଇଁ ମୁଁ ଟିକେ ଚିତ୍ରଟା ପୂର୍ବରୁ କରିଦେଇଛି। ଦେଖ, ଇଏ ହଉଛି ଅବତଳ ଦର୍ପଣ। ଏବେ ଟିକେ ପୂର୍ବରୁ ଦେଖେଇଥିଲି, ଅବତଳ ଦର୍ପଣ ଉପରେ ଲାଇଟ ପଡିଲା ପରେ କଣ ହଉଛି? ସେ ତଳକୁ ବଙ୍କେଇ ଯାଉଛି। ତ ଅବତଳ ଦର୍ପଣ ଉପରେ ଦେଖ, ଲାଇଟ ପଡିଲା। ସବୁଠୁ ପ୍ରଥମ ନିୟମ ମନେ ରଖିଥାଅ, ଯେତେବେଳେ ବି ଲାଇଟ ଇନସିଡେଣ୍ଟ କରିବ, ସବୁବେଳେ ଏମିତି ତୀର ଚିହ୍ନ ଦବ, ଠିକ ଅଛି? ଯଦି ଲାଇଟ ଚାପ୍ଟରରେ, ମାନେ ଏଇ ବିଷୟରେ ଯଦି ତୁମେ କଣ କରୁଛ ନା ତୀର ଚିହ୍ନ ଦେଇନ, ଭୁଲରେ ଛାଡି ଦେଇଛ, ତାହେଲେ ତୁମେ ଆଉ କାହାକୁ ସେଇଠି କମ୍ପ୍ଲେନ କରିପାରିବନି। ଆଲୋକର ଗତିପଥକୁ ସବୁବେଳେ ରଶ୍ମି ଚିତ୍ର ସାହାଯ୍ୟରେ ହିଁ ରିପ୍ରେଜେଣ୍ଟ କରିବାକୁ ପଡିବ। ଦେଖ, ଇଏ ହଉଛି ମୋର ଅବତଳ ଦର୍ପଣ। ଅବତଳ ଦର୍ପଣ ବିଷୟରେ ଆମେ କଣ କଣ ଜାଣିଛେ? ଆମେ ଜାଣିଛେ, ଇଏ ଷ୍ଟାର୍ଟ ହେଇଛି ଏକ୍ସ ରୁ, ସରିଛି ୱାଇ ରେ। ଏକ୍ସ ୱାଇ କରିବାର କାରଣ ହଉଛି ଆମେ ଦ୍ୱାରକକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛେ। ତାପରେ ମଧ୍ୟବିନ୍ଦୁକୁ ଆମେ କଣ ବୋଲି କହିଛେ? ପୋଲ ବୋଲି କହିଛେ। ଖାଲି ସେତିକି ନୁହଁ, କେନ୍ଦ୍ରକୁ ଆମେ ସି ବୋଲି କହିଛେ। କେନ୍ଦ୍ରକୁ ଆମେ ସି ବୋଲି କହିଛେ, ବକ୍ରତା ବ୍ୟାସାର୍ଦ୍ଧ ବୋଲି ଆମେ କହିଛେ। ଏଠି ମଧ୍ୟ ସେମିତି ଉତ୍ତଳ ଦର୍ପଣ, ଇଏ ଆରମ୍ଭ ହେଇଛି ଏକ୍ସ ରୁ, ସରିଛି କୋଉଠି? ୱାଇ ରେ। ମଧ୍ୟବିନ୍ଦୁକୁ ଆମେ କଣ କହୁଛେ? ପୋଲ ବୋଲି କହୁଛେ। କେନ୍ଦ୍ରକୁ ଆମେ କଣ କହୁଛେ? ବକ୍ରତା କେନ୍ଦ୍ର ବୋଲି କହୁଛେ। ଏବଂ ଇଏ ହଉଛି ମୋର ପ୍ରମୁଖ ଅକ୍ଷ, ଇଏ ବି ମୋର ପ୍ରମୁଖ ଅକ୍ଷ। ତ ଅବତଳ ଦର୍ପଣରେ ମୁଁ କଣ କଲି? ପ୍ରମୁଖ ଅକ୍ଷ ସହିତ ସମାନ୍ତର କରିକି ତିନୋଟି ଆଲୋକ ରଶ୍ମି କାହା ପାଖକୁ ପଠେଇଛି? ଅବତଳ ଦର୍ପଣ ଉପରକୁ ପଠେଇଛି। ଠିକ ଅଛି। ଏବେ ଏଇ ତିନୋଟି ଜାଗା ଆଲୋକ ରଶ୍ମି ପ୍ରତିଫଳନ ପରେ କଣ ହବ ଦେଖ। ଏଇ ଆଲୋକ ରଶ୍ମିଟା ଏମିତି ତଳକୁ ବଙ୍କେଇ ଯିବ। ଆମେ ଡିସ୍କସନ କଲେ ଯେ ଏଇ ଆଲୋକ ରଶ୍ମିଟା କୁଆଡେ ଯାଉଛି? ଏମିତି ତଳକୁ ବୁଲିକି ପଳଉଛି। ଆଉଥରେ ଟିକେ, ଏମିତି ତଳକୁ ବୁଲିକି ପଳଉଛି। ଏଇ ଆଲୋକ ରଶ୍ମି ମଧ୍ୟ ଏମିତି ତଳକୁ ବୁଲିକି ପଳେଇବ। ଏଇ ଆଲୋକ ରଶ୍ମି ମଧ୍ୟ ଏମିତି ତଳକୁ ବୁଲିକି ପଳେଇବ। ତାହେଲେ ସବୁ ଆଲୋକ ରଶ୍ମିରେ ଆମେ କଣ କରିବା? ତୀର ଚିହ୍ନ ଦେଇଦେବା। ଏମିତି ସେମାନେ ଯୋଉ ରାସ୍ତାରେ ଯାଇଛନ୍ତି, ସେଇ ରାସ୍ତାଟାକୁ ତୀର ଚିହ୍ନ ଦେଇଦେବା। ଆଉ ଆମେ କଣ ଦେଖିବା? ଆମେ ଦେଖିବା ଯେ ପ୍ରତିଫଳନ ପରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି ଏବଂ ସେଇ ମିଳିତ ହୋଇଥିବା ବିନ୍ଦୁକୁ ହିଁ ଆମେ କହିବା ଫୋକସ୍। ତ ଫୋକସ୍ କଣ? ଯେତେବେଳେ ଅବତଳ ଦର୍ପଣ ଉପରେ ଆଲୋକ ରଶ୍ମି ଗୁଡ଼ିକ ଏମିତି ପଡ଼ିବ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଆଲୋକ ରଶ୍ମି ଯାଇକି ପଡ଼ିବ, ସେତେବେଳେ ସମସ୍ତେ ଆସିକି ଗୋଟେ ବିନ୍ଦୁରେ ଏକାଠି ହେଇଯିବେ। କାହା ଉପରେ ଏକାଠି? ଏଇ ପ୍ରମୁଖ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ଏକାଠି ହୋଇଯିବେ ଏବଂ ଯୋଉ ବିନ୍ଦୁରେ ସେମାନେ ଏକାଠି ହେଇଯିବେ, ସେଇ ବିନ୍ଦୁକୁ ହିଁ ଆମେ କହିବା ଫୋକସ୍। କ୍ଲିଅର ହେଇଗଲା ଜିନିଷ? ଏବେ ଆସ ଉତ୍ତଳ ଦର୍ପଣକୁ। ମନେ ପକାଅ ଟିକେ, ଉତ୍ତଳ ଦର୍ପଣରେ କଣ ହେଇଥିଲା? ଯେତେବେଳେ ଉତ୍ତଳ ଦର୍ପଣ ଉପରେ ଆମେ ଆଲୋକ ରଶ୍ମି ପକେଇଥିଲେ, ଆଲୋକ ରଶ୍ମି ଯାଇକି ଏମିତି ଉପରକୁ ବଙ୍କେଇକି ପଳେଇଥିଲା, ମନେ ଅଛି ତ? ଠିକ ଅଛି। ତ ବର୍ତ୍ତମାନ ଏଠି ଆଲୋକ ରଶ୍ମି ଯିବ ଏବଂ ଯେତେବେଳେ ଏଇ ଆଲୋକ ରଶ୍ମି ପଡ଼ିବ, କାହା ଉପରେ ପଡ଼ିବ? ଉତ୍ତଳ ଦର୍ପଣ ଉପରେ ପଡ଼ିବ। ଏଇ ଆଲୋକ ରଶ୍ମି ଗୁଡ଼ିକ ସବୁ ଏମିତି ଉପରକୁ ବଙ୍କେଇ ଯିବ, ମନେ ରଖ। ଠିକ ଅଛି। ଦେଖ ଭଲରେ, ଏଇ ଆଲୋକ ରଶ୍ମି ସବୁ ଏମିତି ଉପରକୁ ବଙ୍କେଇ ଯିବ। ଏଇ ଆଲୋକ ରଶ୍ମି ସବୁ ଏମିତି ଉପରକୁ ବଙ୍କେଇ ଯିବ ଏବଂ ପୂର୍ବ କ୍ଷେତ୍ରରେ ଆମେ କହିବା ଆଲୋକ ରଶ୍ମି ଗୁଡ଼ିକ କନଭର୍ଜ ହେଇଥିଲେ, ମାନେ ଅଭିସାରିତ ହେଇଥିଲେ। ଏଠି ଆଲୋକ ରଶ୍ମି କଣ ହେଇଥିଲେ? ଅଭିସାରିତ ହୋଇଥିଲେ। ଠିକ ଅଛି। ଅଭିସାରିତ ହୋଇଥିଲେ। କଣ ହେଇଥିଲେ? ଅଭିସାରିତ ହୋଇଥିଲେ। ତେଣୁ ଆକୁ ଆମେ କହିବା ଅଭିସାରୀ ଦର୍ପଣ ବୋଲି କହିବା। ଆକୁ ଆମେ କହିବା ଅଭିସାରୀ ଦର୍ପଣ। ଏବଂ ଏଠି ଆଲୋକ ରଶ୍ମି ଗୁଡ଼ିକ କଣ ହେଇଛନ୍ତି? ଏଠି ଆଲୋକ ରଶ୍ମି ଗୁଡ଼ିକ ଅପସାରିତ ହୋଇଛନ୍ତି। କଣ ହେଇଛନ୍ତି? ଅପସାରିତ ହୋଇଛନ୍ତି। ଅପସାରିତ ହେବା ମାନେ କଣ ରେ? ଅପସାରିତ ମାନେ ପରସ୍ପରଠୁ ଦୂରେଇକି ପଳେଇଛନ୍ତି। ଦେଖ, ଏଠି ପରସ୍ପର ଏକାଠି ହେଇଥିଲେ, କେନ୍ଦ୍ରୀଭୂତ ହୋଇଥିଲେ। ଆମେ କହିବା କେନ୍ଦ୍ରୀଭୂତ ହୋଇଛନ୍ତି ବୋଲି। କେନ୍ଦ୍ରୀଭୂତ ହୋଇଛନ୍ତି, ପରସ୍ପର ଅଭିସାରିତ ହୋଇଛନ୍ତି, ଏକାଠି ହୋଇଛନ୍ତି। କିନ୍ତୁ ଏଠି ଦେଖ, ଆଲୋକ ରଶ୍ମି ଗୁଡ଼ିକ ପରସ୍ପରଠୁ ଦୂରକୁ ପଳେଇଛନ୍ତି ଏବଂ ଏଇ ଦୂରକୁ ଯାଇଥିବା ଆଲୋକ ରଶ୍ମି ଗୁଡ଼ିକୁ ଯଦି ଆମେ ପଛକୁ ଏମିତି ଡଟ୍ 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 କରିକି ଟାଣିବା, ତାହେଲେ ଆମକୁ ଦେଖାଯିବ ଯେ ସତେ ଯେମିତି ଏମାନେ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁରୁ ବାହାରକୁ ବାହାରିଛନ୍ତି। ଠିକ ଅଛି। ଏବଂ ଯୋଉ ବିନ୍ଦୁରୁ ବାହାରକୁ ବାହାରିଲା ଭଳି ଜଣା ପଡୁଛି ବା ସେଇ ଡାଇଭର୍ଜ ଲାଇଟ ରେ ଗୁଡାକୁ ପଛକୁ ଟାଣିକି ଆଣିଲେ ସେମାନେ ଯୋଉ ବିନ୍ଦୁରେ ଏକାଠି ହଉଛନ୍ତି, ସେଇ ବିନ୍ଦୁକୁ ଆମେ କହିବା ଫୋକସ୍। ତ ଅବତଳ ଦର୍ପଣରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇଯାଉଥିବା ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳନ ପରେ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁରେ ଏକାଠି ହୁଅନ୍ତି, ସେଇ ବିନ୍ଦୁକୁ ଆମେ ଫୋକସ୍ କହିବା। ଉତ୍ତଳ ଦର୍ପଣରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇଯାଉଥିବା ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳନ ପରେ ଗୋଟିଏ ବିନ୍ଦୁରୁ ବାହାରିଲା ଭଳି ଜଣା ପଡନ୍ତି, ସେଇ ବିନ୍ଦୁକୁ ଆମେ ଫୋକସ୍ ବୋଲି କହିବା। ପୁଣି ନୋଟ କରିକି ଲେଖ, ନୋଟ କରିକି ଲେଖ। ଫାଷ୍ଟ ପଏଣ୍ଟରେ ଲେଖ। କଣ ଲେଖିବା? ଲେଖିବା ଅବତଳ ଦର୍ପଣ ଇକ୍ୱାଲ ଟୁ ଅଭିସାରୀ ଦର୍ପଣ ଆଉ ଉତ୍ତଳ ଦର୍ପଣ ଇକ୍ୱାଲ ଟୁ ଅପସାରୀ ଦର୍ପଣ। ଠିକ ଅଛି। ଆଗ ଲେଖିବା ଅବତଳ ଦର୍ପଣ। ନୋଟ କରିଦିଅ। ଅବତଳ ଦର୍ପଣ is equal to ଅଭିସାରୀ ଦର୍ପଣ। ତା ସହିତ ନୋଟ କରିବା ଉତ୍ତଳ ଦର୍ପଣ is equal to, ଉତ୍ତଳ ଦର୍ପଣ ହଉଛି ମୋର ଅପସାରୀ ଦର୍ପଣ। ଇଏ ଆଲୋକ ରଶ୍ମିକୁ କେନ୍ଦ୍ରୀଭୂତ କରାଉଛି, କନଭର୍ଜ କରାଉଛି। ଇଏ ଆଲୋକ ରଶ୍ମିକୁ ଡାଇଭର୍ଜ କରେଇ ଦଉଛି, ପରସ୍ପରଠୁ ଦୂରକୁ ନେଇଯାଉଛି, ଠିକ ଅଛି, ଅପସାରିତ କରେଇ ଦଉଛି। ଓକେ, ସେକେଣ୍ଡ ପଏଣ୍ଟ ନୋଟ କର। ଦେଖ, ଅବତଳ ଦର୍ପଣରେ ଫୋକସ ଯୋଉ ରହିଛି, ସେଟା ଅବତଳ ଦର୍ପଣ ସାମ୍ନାରେ ରହିଛି, ଅବତଳ ଦର୍ପଣ ସମ୍ମୁଖରେ ରହିଛି। କିନ୍ତୁ ଅପସାରିତ ଦର୍ପଣରେ, ମାନେ ଉତ୍ତଳ ଦର୍ପଣରେ ଯୋଉ ଫୋକସ ରହିଛି, ସେଟା ଦର୍ପଣ ପଛ ପାଖରେ ରହିଛି। ତ ସେକେଣ୍ଡ ପଏଣ୍ଟରେ ନୋଟ କର, କହିଦଉଛି, ଲେଖ। ଅବତଳ ଦର୍ପଣରେ ଫୋକସ ଦର୍ପଣ ସାମ୍ନାରେ ରହିଥିବା ବେଳେ ଉତ୍ତଳ ଦର୍ପଣରେ ଫୋକସ ଦର୍ପଣ ପଛ ପାଖରେ ରହିଥାଏ। ଠିକ ଅଛି? ଓକେ, ନେକ୍ସଟ। ଏଠି ଦେଖ, ଯୋଉ ଫୋକସ ରହିଛି, ସେଟା ଦର୍ପଣ ସାମ୍ନାରେ ରହିଛି ଏବଂ ତା ସହିତ ଏଠି ଆଲୋକ ରଶ୍ମି ଗୁଡ଼ିକ ସତକୁ ସତ ଏକାଠି ହେଇଛନ୍ତି ଏବଂ ସତ ସତିକା ଫୋକସ ତିଆରି ହେଇଛି। ତେଣୁ ଲେଖିବା, ଥାର୍ଡ ପଏଣ୍ଟରେ ନୋଟ କର, ଲେଖ। ଅବତଳ ଦର୍ପଣର ଫୋକସ ହେଉଛି ବାସ୍ତବ ଫୋକସ, ସତ ସତକ ଫୋକସ, ସତ ସତିକା ଫୋକସ। ଠିକ ଅଛି? ତ ଲେଖ, ଅବତଳ ଦର୍ପଣର ଫୋକସ ହେଉଛି ବାସ୍ତବ ଫୋକସ ଏବଂ ଉତ୍ତଳ ଦର୍ପଣରେ ମିଛି ମିଛିକା ଫୋକସ। କାରଣ ସତକୁ ସତ ତ ଏଇ ଲାଇଟ ରେ ଗୁଡ଼ିକ ଏକାଠି ହେଇନାହାନ୍ତି, ପଛକୁ ଟାଣିଲା ପରେ ଏକାଠି ହେଇଛନ୍ତି। ତ ଲେଖ, ଉତ୍ତଳ ଦର୍ପଣର ଫୋକସ ହେଉଛି ମିଛି ମିଛିକା ଫୋକସ, ମାନେ ଅବାସ୍ତବ ଫୋକସ ବା ଆଭାସୀ ଫୋକସ। ଲେଖ, 3 ନମ୍ବର ପଏଣ୍ଟରେ ନୋଟ କର। କଣ ଲେଖିଲ? ଲେଖ, ଅବତଳ ଦର୍ପଣର ଫୋକସ ହେଉଛି ବାସ୍ତବ ଫୋକସ ଏବଂ ଉତ୍ତଳ ଦର୍ପଣର ଫୋକସ ହେଉଛି ଆଭାସୀ ଫୋକସ। ନୋଟ କଲ? ଏତିକି ଜିନିଷ ନୋଟ କରିଦେଲ? ଆଉ ଗୋଟେ ପଏଣ୍ଟ ଖାଲି ରହିଲା। ଦେଖ, ଯେମିତି ସି ଆଉ ପି ମଧ୍ୟରେ ଦୂରତାକୁ ଆମେ କହୁଥିଲେ ବକ୍ରତା ବ୍ୟାସାର୍ଦ୍ଧ, ମନେ ପକାଅ। ସେମିତି ଏଫ୍ ଆଉ ପି ମଧ୍ୟରେ ଥିବା ଦୂରତାକୁ ଆମେ କହିବା ଫୋକାଲ ଲେନ୍ଥ। ଆମେ କହିବା ଫୋକାଲ ଲେନ୍ଥ, ଓଡ଼ିଆରେ କହିବା ଫୋକସ ଦୂରତା। ଆଉ ଫୋକସ ଦୂରତାକୁ ଆମେ ସ୍ମଲ୍ ଏଫ୍ ସିମ୍ବଲରେ ଲେଖିବା। ଏଇ ଯୋଉ ଏଫ୍ ଆଉ ପି ମଧ୍ୟରେ ଥିବା ଦୂରତାକୁ ଆମେ କହିବା ଫୋକସ ଦୂରତା। ଏଠି ମଧ୍ୟ ସେମିତି ପି ଓ ଏଫ୍ ମଧ୍ୟରେ ଥିବା ଦୂରତାକୁ ଆମେ କହିବା ଫୋକସ ଦୂରତା ବା ଫୋକାଲ ଲେନ୍ଥ, ଯାହାକୁ ଆମେ ସ୍ମଲ୍ ଏଫ୍ ସିମ୍ବଲରେ ଲେଖିବା। କ୍ଲିୟର ହେଇଗଲା ଜିନିଷ? ଏତିକି ଜିନିଷ କ୍ଲିୟର? ଆଗକୁ ଯିବା। ଦେଖ, ବର୍ତ୍ତମାନ ଏଠି ମୁଁ ନୋଟ କରିଦେଇଛି, ସେଇ ପଏଣ୍ଟ ଗୁଡା ଟିକେ ଲେଖିଦବ ଯେ ଅବତଳ ଦର୍ପଣରେ ଫୋକସ କଣ, ଉତ୍ତଳ ଦର୍ପଣରେ ଫୋକସ କଣ ଏବଂ ଫୋକାଲ ଲେନ୍ଥ କଣ। ଠିକ ଅଛି? ଟିକେ ନୋଟ କରିଦବ ଏବଂ ଯୋଉ ନୋଟ ଗୁଡାକ ଡାକିଲି ତୁମକୁ, ସେଇ ପଏଣ୍ଟ ଗୁଡା ବି ଟିକେ ନୋଟ କରିଛ ନା ନାହିଁ? ଯଦି ନୋଟ କରିନ, ତାହେଲେ ଭିଡିଓ ଟିକେ ପଛକୁ ନେଇକି ନୋଟ କରିଦିଅ। ଯିବା ଆମେ ଆଗକୁ। ଦେଖ, ବର୍ତ୍ତମାନ ନେକ୍ସଟ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଆର୍ ଆଉ ଏଫ୍ ଭିତରେ ରିଲେସନ ହଉଛି R is equal to 2F। ମାନେ ଭାବ, ଏ ଯୋଉ ପୂର୍ବରୁ ଆମେ ଚିତ୍ରଟା କରିଛେ, ଏଇ ଚିତ୍ରରେ ଏଇ ଏଫ୍ ଟା ଠିକ ସି ଆଉ ପି ମଝିରେ ରହିବ। ଠିକ ଅଛି? ସବୁବେଳେ ଏଫ୍ ଟା ସି ଆଉ ପି ମଝିରେ ରଖିବ ତୁମେ, ଏପଟ ସେପଟ କରିବନି। ସବୁବେଳେ ଏଫ୍ ଟାକୁ ସି ଆଉ ପି ମଝିରେ ରଖିବ। ତାମାନେ ଏଇ ଦୂରତାଟା ଯଦି 5 ସେଣ୍ଟିମିଟର ହେଲା ପିଲାମାନେ, ଏଇ ଦୂରତାଟା ବି 5 ସେଣ୍ଟିମିଟର ହେଇଯିବ ଆଉ ଟୋଟାଲ ଦୂରତାଟା 10 ସେଣ୍ଟିମିଟର ହେଇଯିବ। କ୍ଲିୟର ହେଲା ଜିନିଷଟା? ଏଇଠି ମଧ୍ୟ ସେମିତି ଦେଖ, ଏଇ ଦୂରତାଟା ଯଦି ହେଇଗଲା 4 ସେଣ୍ଟିମିଟର, ତାହେଲେ ଏଇ ଦୂରତା ବି ହେଇଯିବ 4 ସେଣ୍ଟିମିଟର ଆଉ ଟୋଟାଲ ଦୂରତା ହେଇଯିବ 8 ସେଣ୍ଟିମିଟର। ତେଣୁ ଆମେ କହିବା R is equal to 2F। ମାନେ ବକ୍ରତା ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ଫୋକସ ଦୂରତା ହେଉଛି 4 ସେଣ୍ଟିମିଟର, ମାନେ ତା ଅଧା। ମାନେ ଫୋକସଟା ସବୁବେଳେ ପି ଆଉ ସି ମଝିରେ ରହିବ। ମାନେ ପି ଠୁ ଯେତିକି ଦୂରରେ ଫୋକସ ରହିବ, ସେତିକି ଦୂରରେ ସି ରହିବ। କ୍ଲିୟର ହେଇଗଲା ଜିନିଷ ଏତିକି? ଯିବା ଆଗକୁ। ଦେଖ, କହିଛି, ଏଥିରୁ ଜାଣିଲେ ମୁଖ୍ୟ ଫୋକସ ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରର ଠିକ ମଝିରେ ରହିଥାଏ। ଓକେ, ଯିବା ନେକ୍ସଟ। ଦେଖ, ବର୍ତ୍ତୁଳାକାର ଦର୍ପଣରେ ଆଲୋକର ପ୍ରତିଫଳନ। ତ ବର୍ତ୍ତୁଳାକାର ଦର୍ପଣରେ ଆଲୋକ କିପରି ପ୍ରତିଫଳନ କରେ, ସେଇ ବିଷୟରେ ଆମେ ପଢିବା। ଓକେ, ଏବଂ ସେଇ ବିଷୟରେ ପଢିବା ପାଇଁ ଆମେ ଗୋଟେ କାମ କରିବା। ଆଗ ଗୋଟେ ସ୍କେଲଟେ ନେଇଯିବା, ତାକୁ ଲମ୍ବେଇ ଦେବା, ଯୋଉଠି ଦରକାର ଗାର ଟାଣିଦେବା। ସବୁଠୁ ପ୍ରଥମ ନିୟମ କଣ କହୁଛି, ବୁଝିବାକୁ ପଡିବ ଆମକୁ। ପ୍ରଥମ ନିୟମ ବୁଝିବା ପୂର୍ବରୁ ତମେ ସବୁବେଳେ ଚିତ୍ର କେମିତି କରିବ ଦେଖ। ଆଗ ଅବତଳ ଦର୍ପଣ କରିଦେଲ, ତାପରେ ଏଇଠୁ ତାର ପୋଲ ଦେଇଦବ, ସେଣ୍ଟର ଅଫ କର୍ଭେଚର ଦେଇଦବ, ଠିକ ମଝିରେ କିନା କଣ କରିବ, ଫୋକସ ଦେଇଦବ, ତାପରେ ପ୍ରମୁଖ ଅକ୍ଷ ଟାଣିଦବ। ନହେଲେ ଆଗ ଦର୍ପଣ କରିଦେଲ, ତାପରେ ପ୍ରମୁଖ ଅକ୍ଷ ଟାଣିଦବ। ସବୁବେଳେ ଆଗ ଦର୍ପଣ କରିବ, ପ୍ରମୁଖ ଅକ୍ଷ ଟାଣିଦବ। ଟାଣିଦେଲ। ତାପରେ ଏଇଠୁ ପ୍ରମୁଖ ଅକ୍ଷ ଟାଣିଲା ପରେ ସୁବିଧା ହେଇଗଲା ପି ସି, ଠିକ ମଝି ବିନ୍ଦୁ ହଉଛି ଏଫ। ଏତିକି ଜିନିଷ କ୍ଲିୟର ହେଇଗଲା। ଓକେ, ତ ପ୍ରଥମ ନିୟମ କହୁଛି ଯେ ଯଦି ଗୋଟେ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଯିବ, ସେ କହୁଛି ଯଦି ଗୋଟେ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇକି ଯିବ, କୋଉଠି? ଅବତଳ ଦର୍ପଣରେ, ତାହେଲେ ପ୍ରତିଫଳନ ପରେ କଣ ହବ ନା ସେ ସବୁବେଳେ ଫୋକସ ଦେଇକି ଚାଲିବ। ଏବେ ଟିକେ ପୂର୍ବରୁ ବି ଦେଖିଥିଲେ। ତେଣୁ ତୁମେ ମନେ ରଖିବ ଯେ ଯଦି ଗୋଟେ ଆଲୋକ ରଶ୍ମିଟେ ସମାନ୍ତର ହେଇକି ଯିବ, ତାହେଲେ ପ୍ରତିଫଳନ ପରେ ସେ ଫୋକସ ଦେଇକି ଚାଲିବ। ଆଉ ଉତ୍ତଳ ଦର୍ପଣରେ କଣ ହବ? ଉତ୍ତଳ ଦର୍ପଣରେ ଯଦି ଗୋଟେ ଆଲୋକ ରଶ୍ମିଟେ ସମାନ୍ତର ହେଇକି ଯିବ, ଉତ୍ତଳ ଦର୍ପଣରେ ଯଦି ଗୋଟେ ଆଲୋକ ରଶ୍ମିଟେ ସମାନ୍ତର ହେଇକି ଯିବ, ତାହେଲେ ପ୍ରତିଫଳନ ପରେ ସେ ଫୋକସରୁ ଏମିତି ବାହାରିବ। ମନେ ରଖିବା, ପ୍ରତିଫଳନ ପରେ ସେ ଫୋକସରୁ ଏମିତି ବାହାରିବ, ବାହାରକୁ ବାହାରି ପଡ଼ିବ। ପ୍ରତିଫଳନ ପରେ କଣ ହଉନି ବା, ପ୍ରତିଫଳନ ପରେ ସେ ଫୋକସରୁ ଏମିତି ଅପସାରିତ ହେଇକି ବାହାରକୁ ବାହାରି ପଡ଼ିବ। ଆକୁ ଆମେ କହୁଥିଲେ ଅଭିସାରୀ, ତାକୁ ଆମେ କହୁଥିଲେ ଅପସାରୀ। ତୀର ଚିହ୍ନ ଦେବା ପିଲାମାନେ, ତୀର ଚିହ୍ନ ଇମ୍ପୋର୍ଟାଣ୍ଟ। ତ ପ୍ରଥମ ନିୟମ କହୁଛି ପ୍ରମୁଖ ଅକ୍ଷ ସହିତ ଯଦି ଗୋଟେ ଆଲୋକ ରଶ୍ମି ସମାନ୍ତର ହେଇକି ଗଲା, ତାହେଲେ ପ୍ରତିଫଳନ ପରେ କଣ ହବ ନା ସେ ଫୋକସ ଦେଇକି ଚାଲିବ। ଯଦି ପ୍ରମୁଖ ଅକ୍ଷ ସହିତ ସମାନ୍ତର ଆଲୋକ ରଶ୍ମି ଗୋଟେ ଗଲା, କୋଉ କ୍ଷେତ୍ରରେ? ଉତ୍ତଳ ଦର୍ପଣ କ୍ଷେତ୍ରରେ, ତାହେଲେ ପ୍ରତିଫଳନ ପରେ କଣ ହବ ନା ସେ ଏମିତି ଡାଇଭର୍ଜ ହେଇକି ଫୋକସରୁ ବାହାରି ପଡ଼ିବ। ଓକେ, ସେକେଣ୍ଡ ନିୟମ କଣ କହୁଛି ଦେଖ। ସେକେଣ୍ଡ ନିୟମ କହୁଛି ଅବତଳ ଦର୍ପଣ ହେଲା, ପ୍ରମୁଖ ଅକ୍ଷ ଟାଣିଦେଲେ, ନାଁ ଦେଇଦେଲି ପି, ମଝି ବିନ୍ଦୁ ଦେଇଦେଲି ଏଫ, ତାପରେ ଡବଲ ବିନ୍ଦୁ ଦେଇଦେଲି ସି, ମଝି ବିନ୍ଦୁ ଦେଇଦେଲି ପି ଏଫ, ତାର ଡବଲରେ ଲେଖିଦେଲି ସି। ଏତିକି ଜିନିଷ ହେଇଗଲା। ବର୍ତ୍ତମାନ ସେକେଣ୍ଡ ନିୟମ କହୁଛି ଯେ ଯଦି ଗୋଟେ ଆଲୋକ ରଶ୍ମି ଫୋକସ ଦେଇକି ଗଲା, ଶୁଣିବା ମନ ଦେଇକି, ଯଦି ଗୋଟେ ଆଲୋକ ରଶ୍ମି ଫୋକସ ଦେଇକି ଗଲା, ତାହେଲେ କଣ ହବ ନା ପ୍ରତିଫଳନ ପରେ ସେ ଲମ୍ବ ହେଇକି ଚାଲିବ, ମାନେ ସମାନ୍ତର ହେଇକି ଚାଲିବ। ଯଦି ସମାନ୍ତର ହେଇକି ଯାଉଥିଲା, ତାହେଲେ ପ୍ରତିଫଳନ ପରେ ଫୋକସ ଦେଇକି ଚାଲୁଥିଲା। ସେ କହୁଛି ଯଦି ଫୋକସ ଦେଇକି ଯିବ, ତାହେଲେ ପ୍ରତିଫଳନ ପରେ ସମାନ୍ତର ହେଇକି ଚାଲିବ। ଠିକ ଅଛି, ଏଠି ମଧ୍ୟ ସେମିତି ସେ କହୁଛି ମନେକର ଗୋଟେ ଆଲୋକ ରଶ୍ମି, ଠିକ ଅଛି, ଏମିତି ଫୋକସ ଆଡକୁ ଆସିଲା, ଗୋଟେ ଆଲୋକ ରଶ୍ମି ଏମିତି ଫୋକସ ଆଡକୁ ଆସୁଛି, କୋଉ ଜାଗାରେ ପ୍ରତିଫଳନ ହବ? ଏଇ ପଏଣ୍ଟରେ ପ୍ରତିଫଳନ ହବ। ତ ପ୍ରତିଫଳନ ହେବା ପରେ କଣ ହବ ପିଲାମାନେ? ପ୍ରତିଫଳନ ହେବା ପରେ ସେ ସମାନ୍ତର ହେଇକି ଚାଲିବ। ଆଲୋକ ରଶ୍ମି ଫୋକସ ଆଡକୁ ଆସୁଛି, ପ୍ରତିଫଳନ ହେଲା, ସମାନ୍ତର ହେଇକି ଚାଲିଲା। ଆଲୋକ ରଶ୍ମି ଫୋକସ ଦେଇକି ଯାଉଛି, ପ୍ରତିଫଳନ ହେଲା, ସମାନ୍ତର ହେଇକି ଚାଲିଲା। କ୍ଲିୟର ହେଇଗଲା ଜିନିଷ? ଇଏ ହଉଛି ମୋର ଦ୍ୱିତୀୟ ନିୟମ। ତାପରେ କଣ ଅଛି? ଆଚ୍ଛା, ତା ପର କଥା ବୁଝିବା ପାଇଁ ହେଲେ, ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ ଆଉ ବହୁତ ଅଧିକ ଇମ୍ପୋର୍ଟାଣ୍ଟ କଥାଟେ କହିବି। ତାକୁ ପ୍ରଥମେ ବୁଝିବ ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା ବି କରିବ। ଠିକ ଅଛି, ସେଥିପାଇଁ ମୁଁ କଣ କରୁଛି, ମୋର କମ୍ପାସ ନଉଛି ଏବଂ ମୁଁ ଏଠି ଗୋଟେ ବୃତ୍ତଟେ ଅଙ୍କନ କରୁଛି। ମୁଁ ଏଠି ଗୋଟେ ବୃତ୍ତଟେ ଅଙ୍କନ କଲି। ଠିକ ଅଛି, ଏଇ ବୃତ୍ତର କେନ୍ଦ୍ର ଏଇଟା, ଏଇଟା ହଉଛି କେନ୍ଦ୍ର ଏବଂ ଇଏ ହଉଛି ବୃତ୍ତ ଉପରେ ଯେକୌଣସି ଗୋଟେ ବିନ୍ଦୁ ପି। ଏ ବୃତ୍ତର କେନ୍ଦ୍ର ହେଇଗଲା ଏବଂ ଇଏ ହେଇଗଲା ବୃତ୍ତ ଉପରେ ଯେକୌଣସି ଗୋଟେ ବିନ୍ଦୁ। ମୁଁ କହୁଛି ଏ ପି ବିନ୍ଦୁର ଗୋଟେ ଲମ୍ବ ଅଙ୍କନ କର। କଥାଟାକୁ ଟିକେ ବୁଝ। ଯଦି ମୁଁ ଏମିତି ଲାଇନଟେ ଟାଣୁଛି, ଏଠି ଲାଇନଟେ ମୁଁ ଟାଣିଲି ଏବଂ ଏଇ ଲାଇନ ଉପରେ ମୁଁ କଣ କଲି, ଗୋଟେ ବିନ୍ଦୁ ଦେଲି ପି। ଏଇ ଲାଇନ ଉପରେ ମୁଁ ଗୋଟେ ବିନ୍ଦୁ ଦେଲି ପି ଏବଂ ମୁଁ ତମକୁ କହିଲି ଯେ ଗୋଟେ କାମ କର, ତମେ ଏଇ ପି ବିନ୍ଦୁରେ ଗୋଟେ 90 ଡିଗ୍ରୀ ଟାଣ। ତ ତମେ କଣ କରୁଛ, ଏଇ ପି ବିନ୍ଦୁରେ ଏମିତି ପ୍ରୋଟ୍ରାକ୍ଟର ଆଣିକି ରଖିଦଉଛ। ଠିକ ଅଛି, ତାପରେ ଏଇଠୁ ଏଇ 90 ପଏଣ୍ଟରେ ଏମିତି ଚିହ୍ନ ଦେଇ ଦଉଛ। ତାପରେ ତୁମେ କଣ କରୁଛ ନା ଏଇ ପି ବିନ୍ଦୁରେ ଏମିତି 90 ଡିଗ୍ରୀ ଟାଣି ଦଉଛ। ଏହା କରୁଛ ତ? ଆରେ ଏହା ହିଁ କରୁଛ ତ? ଯଦି ମୁଁ ଗୋଟେ ଲାଇନଟେ ଟାଣିଛି ଏବଂ ପି ବିନ୍ଦୁ ଦେଲି, ମୁଁ କହିଲି ପି ବିନ୍ଦୁରେ ଗୋଟେ 90 ଡିଗ୍ରୀ ଅଙ୍କନ କର, ତାହେଲେ ତୁମେ ଏଇଭଳି ଭାବରେ କରୁଛ। କ୍ଲିୟର? ଏବେ ମୁଁ କ'ଣ କଲି ତୁମକୁ ନା, ମୁଁ ତୁମକୁ ଗୋଟେ ବୃତ୍ତଟେ ଅଙ୍କନ କଲି, ପି ବିନ୍ଦୁ ଦେଲି। ମୁଁ କହିଲି ଏଇଠି ତୁମେ 90 ଡିଗ୍ରୀ ଟାଣ। କ'ଣ ଏଇ ପ୍ରୋଟ୍ରାକ୍ଟରଟା ନେଇକି ଆ ଉପରେ ପକେଇକି, ଠିକ ଅଛି, ଏଇ ପ୍ରୋଟ୍ରାକ୍ଟରଟା ଏଇ ପି ବିନ୍ଦୁରେ ପକେଇକି କ'ଣ 90 ଡିଗ୍ରୀ ଅଙ୍କନ କରିହବ କି? ଆନ୍ସର ହେଉଛି ନୋ। କାରଣ ପ୍ରୋଟ୍ରାକ୍ଟର ଆମେ ତା ଉପରେ ପକେଇ ପାରିବା ଯୋଉଟା ସମତଳ ଥିବ। ତ ଏଇଠି ତ ଆମେ 90 ଡିଗ୍ରୀ ପ୍ରୋଟ୍ରାକ୍ଟର ପକେଇକି କରିପାରିବାନି। ତାହେଲେ କରିବା କେମିତି? କୌଣସି ବୃତ୍ତ କ୍ଷେତ୍ରରେ 90 ଡିଗ୍ରୀ ଅଙ୍କନ କରିବା ପାଇଁ ସବୁଠୁ ସହଜ ମେଥଡ ହେଉଛି ତା ରାଡିୟସଟା ଟାଣିଦିଅ। କିଛି ସ୍ପର୍ଶକ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ତା ରାଡିୟସଟା ହିଁ ହଉଛି ନିଜେ ସେଇ ବୃତ୍ତ ପ୍ରତି ଲମ୍ବ। ମନେ ରଖିବା, ମୁଁ ଯୋଉ କଥାଟା କହୁଛି ମନେ ରଖିବା। ମନେକର ଏଇଠି ଆଉ ଗୋଟେ ବିନ୍ଦୁ କ୍ୟୁ। ତ ମୁଁ ଏଇ ବିନ୍ଦୁରେ ଏଇ ବୃତ୍ତ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବାକୁ ଚାହୁଁଛି। ଲମ୍ବ ମାନେ 90 ଡିଗ୍ରୀ। ତ କିଛି ନୁହଁ, ଏଇ ରାଡିୟସଟାକୁ ଏମିତି ଅଙ୍କନ କରିଦିଅ। ଏଇଟା ହିଁ ହଉଛି 90 ଡିଗ୍ରୀ। କ୍ଲିୟର ହେଇଗଲା ଜିନିଷ? ଏଇଠି ମନେକର ମୁଁ ଗୋଟେ ଲମ୍ବ ଅଙ୍କନ କରିବାକୁ ଚାହୁଁଛି, ତ ଏଇ ରାଡିୟସଟା ଅଙ୍କନ କରିଦିଅ। ଏଇଟା ହଉଛି 90 ଡିଗ୍ରୀ। ମୁଁ ଏଇ କଥାଟା କାହିଁ ଶିଖେଇଲି, ମୁଁ ଏଇ କଥାଟା କାହିଁ ଶିଖେଇଲି, ତା ବି ବୁଝିବା। କାରଣ ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ଶିଖଉଛି। କ'ଣ ସେଇ ଇମ୍ପୋର୍ଟାଣ୍ଟ କଥାଟା? ଟିକେ ଭଲରେ ମନ ଦେଇକି ଦେଖ। ମନେକର ଇଏ ହେଉଛି ମୋର ଗୋଟେ ବୃତ୍ତ, ଠିକ ଅଛି? ଏଇ ବୃତ୍ତର କେନ୍ଦ୍ର ହେଉଛି ଓ, ବା ବୃତ୍ତର କେନ୍ଦ୍ର ରହିଲା ଯାହା ବି କିଛି। ଏବେ ବର୍ତ୍ତମାନ ମୁଁ କ'ଣ କଲି? ଏଇ ବୃତ୍ତକୁ ଏଇଠୁ ଏତିକ କାଟିଦେଲି, କାଟିଦେଲି ଏତକ, ଠିକ ଅଛି? କାଟିଦେଲି। କାଟିକି ମୁଁ କ'ଣ କଲି ନା, ଏଇ ପଟକୁ ଏମିତି ସିଲଭର କୋଟିଂ କରିଦେଲି, ସିଲଭର କୋଟିଂ କରିଦେଲି। ତ କ'ଣ ହେଇଗଲା? ଇଏ ଗୋଟେ ଅବତଳ ଦର୍ପଣ ହେଇଗଲା। ଆ ପୂର୍ବରୁ ଆମେ ଏମିତି ସମତଳ ଦର୍ପଣ ନଉଥିଲେ ନା? ଆ ପୂର୍ବରୁ ଆମେ ଏମିତି ସମତଳ ଦର୍ପଣ ନଉଥିଲେ। ଏଇ ସମତଳ ଦର୍ପଣରେ ଏମିତି ସିଲଭର କୋଟିଂ ରହୁଥିଲା, ଏଇଠି ଏମିତି ପଏଣ୍ଟ ପି ରହୁଥିଲା ବା ଓ ରହୁଥିଲା। ଏଇ ଓ ପଏଣ୍ଟରେ, ସମସ୍ତେ ମନ ଦେଇକି ଦେଖିବା, ଏଇ ଓ ପଏଣ୍ଟରେ ମୁଁ ଗୋଟେ ମନ ଇଚ୍ଛା ଆଲୋକ ରଶ୍ମିଟେ ଯେତେବେଳେ ଟାଣିଦେବି, ଏଇଠି ଏମିତି ଗୋଟେ ଆଲୋକ ରଶ୍ମିଟେ ଟାଣିଦେଲି, ଆଲୋକ ରଶ୍ମିଟେ ଟାଣିଦେଲି, ଠିକ ଅଛି? ତାପରେ ମୁଁ ତୁମକୁ କହୁଛି ଯେ ଏଇ ଆଲୋକ ରଶ୍ମି ପାଇଁ, ମୁଁ ଯୋଉ ଆଲୋକ ରଶ୍ମିଟା ଟାଣିଲି, ଏଇ ଆଲୋକ ରଶ୍ମି ପାଇଁ, ଏଇ ଆପତିତ ରଶ୍ମି ପାଇଁ ପ୍ରତିଫଳିତ ରଶ୍ମି ଅଙ୍କନ କର। ତ ତମେ କ'ଣ କରୁଥିଲ? ତମେ ପ୍ରଥମେ ଏଇ ଓ ପଏଣ୍ଟରେ ଗୋଟେ ଲମ୍ବ ଅଙ୍କନ କରୁଥିଲ, ନାଇଁ କି? ପ୍ରଥମେ ଏଇ ଓ ପଏଣ୍ଟରେ ଗୋଟେ ଲମ୍ବଟେ ଅଙ୍କନ କରୁଥିଲ ପ୍ରୋଟ୍ରାକ୍ଟର ଥୋଇକି। ତାପରେ ତୁମେ କହୁଥିଲ ଯେ ସାର୍, ଏଇଟା ହଉଛି ଆପତିତ ରଶ୍ମି, ଏଇଟା ହଉଛି ଲମ୍ବ, ତ ଏଇ କୋଣଟା କେତେ? ଏଇ କୋଣଟା ହଉଛି 30 ଡିଗ୍ରୀ। ଏହା କହୁଥିଲ ତ? ତାପରେ ଯେତେବେଳେ ଏଇ କୋଣଟା 30 ଡିଗ୍ରୀ ବୋଲି ତମେ ମାପି ଦଉଥିଲ, ତାପରେ ତୁମେ ରାଇଟ୍ ସାଇଡକୁ ବି 30 ଡିଗ୍ରୀ କୋଣ ଅଙ୍କନ କରୁଥିଲ। ଆରେ ଏଇଆ ତ? ତୁମେ ରାଇଟ୍ ସାଇଡକୁ ବି 30 ଡିଗ୍ରୀ କୋଣ ଅଙ୍କନ କରୁଥିଲ ଏବଂ ତାପରେ ତୁମେ କ'ଣ କରୁଥିଲ ନା, ଏମିତି ପ୍ରତିଫଳିତ ରଶ୍ମି ଡ୍ର କରୁଥିଲ, ଠିକ? ଆରେ ଏହା ହିଁ। ତାମାନେ ଆପତିତ ରଶ୍ମି ଦେଇଛି, ପ୍ରତିଫଳିତ ରଶ୍ମିଟା ଅଙ୍କନ କରିବା ପାଇଁ କ'ଣ ଅଙ୍କନ କରିବା ଦରକାର? ସାର୍, ଲମ୍ବ ଅଙ୍କନ କରିବା ଦରକାର, ରାଇଟ୍? ତ ବର୍ତ୍ତମାନ ଇଏ ହଉଛି ମୋର ଅବତଳ ଦର୍ପଣ। ମୁଁ କ'ଣ କଲି? ତୁମକୁ ଏଇଠି ମନ ଇଚ୍ଛା ଗୋଟେ ଆଲୋକ ରଶ୍ମିଟେ ଦେଇଦେଲି। ମୁଁ ତୁମକୁ ଏଠି ଗୋଟେ ମନ ଇଚ୍ଛା ଏମିତି ଆଲୋକ ରଶ୍ମିଟେ ଦେଇଦେଲି। ମୁଁ ଏବେ କହୁଛି ଯେ ଏଇ ଆଲୋକ ରଶ୍ମିଟା ଯୋଉ ଏମିତି ଆସିକି ପଡ଼ିଲା ଏଇ ଅବତଳ ଦର୍ପଣ ଉପରେ, ୟା ପାଇଁ ପ୍ରତିଫଳିତ ରଶ୍ମିଟେ ଅଙ୍କନ କର। ତ ଭାଇ, କେମିତି କରିବା? ଯେମିତି ସେଇ କେସରେ କରିଛେ, ଏଇଠି ବି ସେମିତି କରିବା। ପ୍ରଥମେ ଆମେ କ'ଣ ଅଙ୍କନ କରିବା ନା ସାର୍, ପ୍ରଥମେ ଆମେ ଲମ୍ବ ଅଙ୍କନ କରିବା। ଲମ୍ବ କେମିତି ଅଙ୍କନ କରାହବ ଏଇ ଅବତଳ ଦର୍ପଣ କ୍ଷେତ୍ରରେ? ଆମେ ଜାଣିଛେ, ଗୋଟେ ବୃତ୍ତ କ୍ଷେତ୍ରରେ ତା ରାଡିୟସଟା ହିଁ ହଉଛି ନିଜେ ଲମ୍ବ। ତେଣୁ ଯଦି ଏଇଟା ଅବତଳ ଦର୍ପଣ, ଏଇଟା ହଉଛି ସେଣ୍ଟର ଅଫ କର୍ଭେଚର, ତ ଇଏ ହେଇଗଲା ମୋର ରାଡିୟସ। ତ ବର୍ତ୍ତମାନ ଏମିତି ରାଡିୟସଟେ ଟାଣିଦିଅ। ଏଇ ରାଡିୟସଟା ବର୍ତ୍ତମାନ ନିଜେ କ'ଣ ସାର୍? ଲମ୍ବ। ବର୍ତ୍ତମାନ ଯଦି ଏଇ ରାଡିୟସଟା ଲମ୍ବ, ଏଇ କୋଣଟାକୁ ଟିକେ ମାପି ଦିଅ। ଏଇ କୋଣଟା ମନେକର ହେଇଗଲା 26 ଡିଗ୍ରୀ। ପ୍ରୋଟ୍ରାକ୍ଟରରେ ତମେ ମାପିଲ, ଏଇ କୋଣଟା ଆସିଲା ଭାରି 26 ଡିଗ୍ରୀ। ତ ଯେତିକି ଆପତନ କୋଣ, ସେତିକି ହିଁ ପ୍ରତିଫଳନ କୋଣ ଅଙ୍କନ କରିଦିଅ। That is 26 degree, ଠିକ ଅଛି? ଯେତିକି ଆପତନ କୋଣ, ସେତିକି ହିଁ ପ୍ରତିଫଳନ କୋଣ ଅଙ୍କନ କରିଦେଲ। ବର୍ତ୍ତମାନ ଆମେ କ'ଣ କରିବା ନା, ଏଠୁ ଏମିତି ପ୍ରତିଫଳିତ ରଶ୍ମି ଟାଣିଦେବା। ଏଇଠୁ ଆମେ ଏମିତି ପ୍ରତିଫଳିତ ରଶ୍ମି ଟାଣିଦେଲେ। ଇଏ ହେଇଗଲା ମୋର ଆପତିତ ରଶ୍ମି, ଇଏ ହେଇଗଲା ମୋର ପ୍ରତିଫଳିତ ରଶ୍ମି। ଏବେ ଯଦି ତୁମକୁ କିଏ ପଚାରିବ, କହିବ ଅବତଳ ଦର୍ପଣରେ ମୁଁ ମନ ଇଚ୍ଛା ଗୋଟେ ରଶ୍ମି ଟାଣୁଛି, କାହିଁ ଦେଖିବା, ପ୍ରତିଫଳିତ ରଶ୍ମି ଟାଣିକି ଦେଖେଇଲୁ, ଏମିତି ଦେଖେଇଦବ। ଠିକ ଅଛି, କ୍ଲିଅରଲି ବୁଝି ହେଇଗଲା? କିଛି ଅସୁବିଧା ଅଛି? ଏବେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଶୁଣ। ଯେତେବେଳେ ସମତଳ ଦର୍ପଣ କ୍ଷେତ୍ରରେ ଗୋଟେ ଆଲୋକ ରଶ୍ମି ଏଇ ଲମ୍ବ ଦେଇକି ଏମିତି ସିଧା ହେଇକି ଆସୁଥିଲା, ଯେତେବେଳେ ଆଲୋକ ରଶ୍ମିଟା ଏଇ ଲମ୍ବ ଦେଇକି ଆସୁଥିଲା, ଠିକ ଅଛି, ଯେତେବେଳେ ଏଇ ଆଲୋକ ରଶ୍ମିଟା ଏମିତି ଲମ୍ବ ଦେଇକି ଆସୁଥିଲା, ସେ ଯାଉଥିଲା କେମିତି, କିଏ କହିବ? ଯେତେବେଳେ ଗୋଟେ ଆଲୋକ ରଶ୍ମିଟେ ଲମ୍ବ ଦେଇକି ଆସୁଥିଲା, ସେତେବେଳେ ସେ ଯାଉଥିଲା କେମିତି? ଲମ୍ବ ଦେଇକି ହିଁ ନା? ଯଦି ଆଲୋକ ରଶ୍ମିଟା ଲମ୍ବ ଦେଇକି ଆସିବ, ତାହେଲେ ଯିବ କେମିତି ରେ? ଲମ୍ବ ଦେଇକି ହିଁ ଯିବ ନା? ଏହା ହିଁ ପଢିଥିଲେ ନା? ଏଠି I is equal to କେତେ ପଢିଥିଲେ? 0। ଆର୍ is equal to କେତେ କହିଥିଲ ତୁମେ? 0 କହିଥିଲ ନା? ସେମିତି ହିଁ ଗୋଟେ ଉତ୍ତଳ ଦର୍ପଣ କିମ୍ବା ଅବତଳ ଦର୍ପଣ କ୍ଷେତ୍ରରେ, ଗୋଟେ ଉତ୍ତଳ ଦର୍ପଣ କିମ୍ବା ଅବତଳ ଦର୍ପଣ କ୍ଷେତ୍ରରେ ଯଦି ଆଲୋକ ରଶ୍ମିଟା ମୁଁ ସି ଦେଇକି ନେବି, ଯଦି ଆଲୋକ ରଶ୍ମିଟା ସି ଦେଇକି ଯିବ, ତାହେଲେ ଆଲୋକ ରଶ୍ମିଟା ଫେରିବ ବି କେମିତି? ସି ଦେଇକି ହିଁ ଫେରିବ। ମନେ ରଖିବା, ଠିକ ଅଛି? କାରଣ ସି ଦେଇକି ଯାଇଥିବା ଆଲୋକ ରଶ୍ମିଟା ଲମ୍ବ ଦେଇକି ହିଁ ଗଲା ନା? ଯୋଉ ଆଲୋକ ରଶ୍ମିଟା ସି ଦେଇକି ଗଲା, ସେଟା ଲମ୍ବ ଦେଇକି ଗଲା ନା? ତାହେଲେ ଫେରିବ ବି ଲମ୍ବ ଦେଇକି। କାରଣ ଏଠାରେ ସି ଦେଇକି ଅଙ୍କନ ହୋଇଥିବା ପ୍ରତ୍ୟେକ ରଶ୍ମି ହଉଛି ଲମ୍ବ। କ୍ଲିଅର ହେଇଗଲା ଜିନିଷଟା? ଆରେ, କ୍ଲିଅର ହେଇଗଲା ତ? ବର୍ତ୍ତମାନ ଏଠି ଆମେ ଆଉ ଗୋଟେ ନୂଆ ରୁଲ ଶିଖିଲେ। ଦେଖ, ଏଇଟା ହଉଛି ମୋର ଅବତଳ ଦର୍ପଣ। ଅବତଳ ଦର୍ପଣ ଷ୍ଟାର୍ଟ ହେଇଛି ଏକ୍ସ ରୁ, ସରିଛି ୱାଇ ରେ। ମଧ୍ୟବିନ୍ଦୁ ହଉଛି ପୋଲ, ଠିକ ମଝିରେ ରହିଛି ଫୋକସ୍, ଡବଲ ଦୂରତାରେ ରହିଛି ସି। ଏଟା ଉତ୍ତଳ ଦର୍ପଣ, ଆରମ୍ଭ ହେଇଛି ଏକ୍ସ ରେ, ସରିଛି ୱାଇ ରେ। ମଧ୍ୟବିନ୍ଦୁ ହଉଛି ପି, ମଝିରେ ରହିଛି ଫୋକସ୍, ଡବଲ ଦୂରତାରେ ରହିଛି ସି। ଆରେ ଦେଖ ଟିକେ, ବର୍ତ୍ତମାନ ଯଦି ସେ କଣ କହୁଛି, ଯଦି ଆଲୋକ ରଶ୍ମି କେମିତି ଯିବ ରେ? ନା ସାର୍, ସି ଦେଇକି ଯିବ। ଯଦି ଆଲୋକ ରଶ୍ମି ସି ଦେଇକି ଯିବ, ତାହେଲେ ଫେରିବ ବି ସେ ସି ଦେଇକି। ଯଦି ଆଲୋକ ରଶ୍ମି ସି ଆଡକୁ ଆସିବ, ଯଦି ଆଲୋକ ରଶ୍ମି ସି ଆଡକୁ ଆସିବ, ସମସ୍ତେ ମନ ଦେଇକି ଦେଖିବା। ଦେଖ, ଯଦି ଏଠି ପ୍ରଥମେ ଅବତଳ ଦର୍ପଣ କଥା ଦେଖିବା, ଯଦି ଆଲୋକ ରଶ୍ମି ସି ଦେଇକି ଯିବ, ତାହେଲେ ସେ ଫେରିବ ବି ସି ଦେଇକି। ଭେରି ଇମ୍ପୋର୍ଟାଣ୍ଟ। ଏବଂ ଯଦି ଆଲୋକ ରଶ୍ମି ଏଠି ସି ଆଡକୁ ଆସିବ, ଏମିତି ଆସୁଛି ଆଲୋକ ରଶ୍ମି, ଏଇ ପର୍ଯ୍ୟନ୍ତ ଆସିକି ମାଡ଼ ହବ, ତାପରେ ଫେରିବ ବି ସେ ସେଇ ରାସ୍ତାରେ ଚାଲିବ। ଠିକ ଅଛି? ଆଉ କଣ ଦର୍ପଣ ଭିତରକୁ ପଳେଇବ କି? ଯଦି ସି ଆଡକୁ ଆସୁଛି, ତାହେଲେ ସି ଦେଇକି ଚାଲିବ। ଯଦି ମାନେ ସରି, ସେଇ ବାଟରେ ହିଁ ଚାଲିବ। ଏଠି ଯଦି ସି ଦେଇକି ଆସିଛି, ତାହେଲେ ସି ଦେଇକି ହିଁ ଚାଲିବ। କ୍ଲିୟର ହେଇଗଲା ଜିନିଷ? ଆଚ୍ଛା, ଏଇ କ୍ଷେତ୍ରରେ I is equal to କେତେ? 0। ଆର୍ is equal to କେତେ? 0। କାହିଁକି ନା ଯେମିତି ପୂର୍ବ କେସରେ ତୁମେ କହୁଥିଲ ଯେ ଲମ୍ବ ଦେଇକି ଆସିଛି ମାନେ I is equal to 0, R is equal to 0, ସେମିତି ଏଇଠି ମଧ୍ୟ ସେ ଯଦି ଲମ୍ବ ଦେଇକି ଯାଇଛି, ତାହେଲେ I is equal to 0 ଆଉ R is equal to 0। Clear ହେଇଗଲା? ଏବେ ଟିକେ ପୂର୍ବରୁ ଡିସ୍କସନ କଲେ ଯେ କୌଣସି ଅବତଳ ଦର୍ପଣ ହଉ କିମ୍ବା ଉତ୍ତଳ ଦର୍ପଣ ହଉ, ତାର ପ୍ରମୁଖ ଅକ୍ଷଟା ହଉଛି ସି ଆଉ ପି କୁ ଯୋଗ କରୁଥିବା ରେଖା। ଏବେ ସି ପି ଟା କଣ? ନିଜେ ବ୍ୟାସାର୍ଦ୍ଧ। ଯଦି ସି ପି ଟା ନିଜେ ବ୍ୟାସାର୍ଦ୍ଧ, ତାହେଲେ ଇଏ ଏଇ ଦର୍ପଣ ପ୍ରତି କଣ ହେଇଯିବ ତାର? ଲମ୍ବ ହେଇଯିବ, 90 ଡିଗ୍ରୀ ହେଇଯିବ। କ୍ଲିୟର ହେଇଗଲା ଜିନିଷ? ଏବେ କୌଣସି ଗୋଟେ ଆଲୋକ ରଶ୍ମି, ସମସ୍ତେ ମନ ଦେଇକି ଦେଖିବା, ଯଦି ଏଇ ପି ପଏଣ୍ଟରେ ଇନସିଡେଣ୍ଟ ହବ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଆକୁ ଆମେ ବହୁତ ଅଧିକ ୟୁଜ କରିବା। ଯଦି ଏଇ ପି ପଏଣ୍ଟରେ ଇନସିଡେଣ୍ଟ ହବ, ତାହେଲେ ଆମକୁ ଦେଖିବାକୁ ପଡିବ ଯେ ସେ କେତେ ଆଙ୍ଗଲ କରିକି ଇନସିଡେଣ୍ଟ କରିଛି। ମନେକର 20 ଡିଗ୍ରୀ ଆଙ୍ଗଲରେ ଇନସିଡେଣ୍ଟ ହେଲା, ତାହେଲେ କଣ ହବ? ସେଇ ସେମ୍ 20 ଡିଗ୍ରୀ ଆଙ୍ଗଲ ହେଇକି ସେ ରିଫ୍ଲେକ୍ସନ ହେଇକି ଚାଲିବ, ମାନେ ପ୍ରତିଫଳିତ ହେଇକି ଚାଲିବ। ଏଇଟା ହେଇଯିବ ତୁମର I, ଏଇଟା ହେଇଯିବ ତୁମର ଆର୍। ହେଇଯିବନି ଏମିତି? କାରଣ ଏଇଟା ତ ଲମ୍ବ ହେଲା ନା? ଏଇଟା ଯଦି ପି, ଏଇଟା ଯଦି ସି, ତାହେଲେ ଇଏ ମୋର କଣ? ବ୍ୟାସାର୍ଦ୍ଧ। ତାହେଲେ ଇଏ ମୋର କଣ? ବ୍ୟାସାର୍ଦ୍ଧ। ଆଚ୍ଛା, ଯଦି ଏଇଟା ବ୍ୟାସାର୍ଦ୍ଧ ହେଲା, ତାହେଲେ ଏଇଟା ହେଇଗଲା ପ୍ରମୁଖ ଅକ୍ଷଟା, ନିଜେ କଣ ହେଇଗଲା? ଲମ୍ବ ହେଇଗଲା। ଏବେ ଯଦି ଗୋଟେ ଆଲୋକ ରଶ୍ମି ଏଇ ପି ପଏଣ୍ଟରେ ଆସିକି ପଡିବ, କେତେ ଆଙ୍ଗଲରେ? 30 ଡିଗ୍ରୀ ଆଙ୍ଗଲରେ। ତାହେଲେ ଏଇଟା କଣ ହେଇଯିବ? ଅଟୋମେଟିକ ଆପତନ କୋଣ ହେଇଯିବ। କାରଣ ଇଏ ହେଇଗଲା ଲମ୍ବ, ଇଏ ହେଇଗଲା ଆପତିତ ରଶ୍ମି। ଏବେ ଯେତିକି ଆଙ୍ଗଲରେ ସେ ପଡିଛି, ସେତିକି ଆଙ୍ଗଲରେ ପ୍ରତିଫଳିତ ହେଇକି ଚାଲିବ। ଓକେ, ସବୁ ପ୍ରକାର କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଭଲରେ ବୁଝିଲ ଯଦି ଆଟେଣ୍ଡ କରିପାରିବ, ନହେଲେ ଆଟେଣ୍ଡ କରିପାରିବନି। ଦେଖିବା, ପ୍ରକୃତରେ ଭଲରେ ବୁଝିଲ କି ଖାଲି ଏମିତି ହାବାବାଜି କରିଦେଲ? କୋଶ୍ଚିନ୍ ଆଟେଣ୍ଡ କଲେ ସବୁ କ୍ଲିୟର ହେଇଯିବ। ଚାଲ, ଷ୍ଟାର୍ଟ କରିଦେବା କୋଶ୍ଚିନ୍ ସେକ୍ସନ ଫଟାଫଟ। ଦେଖ, କହିଛି, ବର୍ତ୍ତୁଳାକାର ଦର୍ପଣ କାହାର ଏକ ଅଂଶକୁ ପ୍ରତିଫଳକ ପୃଷ୍ଠ ଭାବରେ ନେଇ ତିଆରି ହୁଏ? ଆନ୍ସର ହଉଛି ଗୋଲକର ଏକ ଅଂଶକୁ। ଠିକ, ଗୋଟେ ଗୋଲକର ଗୋଟେ ପାର୍ଟକୁ କାଟିଦେବା, ତାପରେ ସିଲଭର କୋଟିଂ କରିଦେବା, ବର୍ତ୍ତୁଳାକାର ଦର୍ପଣ ତିଆରି ହେଇଯିବ। ଏହା ତ ପ୍ରୋସେସ। ନେକ୍ସଟ ଦେଖ, ନେକ୍ସଟ କହୁଛି, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳକ ପୃଷ୍ଠର ମଧ୍ୟବିନ୍ଦୁକୁ କଣ କୁହାଯାଏ? ତ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳକ ପୃଷ୍ଠର ମଧ୍ୟବିନ୍ଦୁକୁ କଣ କହିବା ରେ? ପୋଲ। ଠିକ, ପୁରା କ୍ଲିୟର? କିଛି ଅସୁବିଧା ଅଛି? ନେକ୍ସଟ ଦେଖ, କହିଛି, ପୋଲ ଏବଂ ବକ୍ରତା କେନ୍ଦ୍ର ମଧ୍ୟରେ ଥିବା ଦୂରତାକୁ। ତ ଏଇଟା ହେଇଗଲା ମୋର ଅବତଳ ଦର୍ପଣ, ଇଏ ହେଇଗଲା ପୋଲ, ଇଏ ହେଇଗଲା ବକ୍ରତା କେନ୍ଦ୍ର। ଏଇ ଦୂରତାକୁ ଆମେ କଣ କହୁଛେ? ବକ୍ରତା ବ୍ୟାସାର୍ଦ୍ଧ ଆର୍। ଠିକ, 3 ନମ୍ବର କ୍ୱେଶ୍ଚିନ୍ ରେଡି। ପୁରା ଡାଇରେକ୍ଟ କ୍ୱେଶ୍ଚିନ୍। ଏଇଭଳି କ୍ୱେଶ୍ଚିନ୍ ଏକ୍ଜାମରେ ମଧ୍ୟ ଆସିବ, କରିପାରିବ? ଓକେ, ନେକ୍ସଟ ଦେଖ ତାହେଲେ, ଯଦି ପୋଲ ଏବଂ ବକ୍ରତା କେନ୍ଦ୍ର ଦେଇ ଯାଇଥିବା ସରଳ ରେଖାକୁ କଣ କୁହାଯାଏ? ତ ପୋଲ ଆଉ ବକ୍ରତା କେନ୍ଦ୍ର ଦେଇକି ଯୋଉ ସରଳ ରେଖା ଯାଇଛି, ଏଇଟା ହଉଛି ଅବତଳ ଦର୍ପଣ, ଇଏ ହଉଛି ପୋଲ, ଇଏ ହଉଛି ମୋର ବକ୍ରତା କେନ୍ଦ୍ର। ଏଇ ସରଳ ରେଖାଟାକୁ ଆମେ କଣ କହୁଛେ? କହିଦିଅ, ପ୍ରମୁଖ ଅକ୍ଷ, ଓକେ, ବା ପ୍ରଧାନ ଅକ୍ଷ। ଓକେ, ପ୍ରମୁଖ, ପ୍ରଧାନ, ଠିକ ଅଛି, କିଛି ଅସୁବିଧା ନାହିଁ। ପ୍ରଧାନ ଅକ୍ଷ ବା ପ୍ରମୁଖ ଅକ୍ଷ କୁହାଯାଏ। ନେକ୍ସଟ ଦେଖ, ନେକ୍ସଟ ହଉଛି, ଅବତଳ ଦର୍ପଣରେ ପ୍ରଧାନ ଅକ୍ଷ ବା ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ପ୍ରତିଫଳନ ପରେ କେଉଁ ବିନ୍ଦୁ ଦେଇକି ଯାଏ? ତ ଆମେ ଜାଣିଛେ, ଅବତଳ ଦର୍ପଣରେ ପ୍ରମୁଖ ଅକ୍ଷ ସହିତ ଯୋଉ ଆଲୋକ ରଶ୍ମିଟା ସମାନ୍ତର ହେଇକି ଆସେ, ସେ ରିଫ୍ଲେକ୍ସନ ପରେ ବା ପ୍ରତିଫଳନ ପରେ କେଉଁ ବିନ୍ଦୁ ଦେଇକି ଯାଏ? ଫୋକସ ଦେଇକି ଯାଏ। ଠିକ ତରେ? ତେଣୁ ଆମେ ଲେଖିବା, ଆନ୍ସର ହଉଛି ଫୋକସ ଦେଇକି ଯାଏ। ରେଡି? ପୁରା କ୍ଲିୟର? ନେକ୍ସଟ ଦେଖ, କହୁଛି, ପୋଲ ଏବଂ ଫୋକସ ମଧ୍ୟରେ ଥିବା ଦୂରତାକୁ। ତ ପୋଲ ଆଉ ଫୋକସ ମଧ୍ୟରେ ଥିବା ଦୂରତାକୁ କଣ କୁହାଯାଏ ରେ? ଫୋକସ ଦୂରତା ବୋଲି କୁହାଯାଏ। ତ ଫୋକାଲ ଲେନ୍ଥ ସ୍ମଲ ଏଫ। ତ ଆନ୍ସର ହଉଛି ଫୋକସ ଦୂରତା। ପୁରା ସହଜ ସହଜ କ୍ୱେଶ୍ଚିନ୍। 7 ନମ୍ବରକୁ ପଳେଇ ଆସିବା। କହୁଛି, ଏକ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହଉଛି 20 ସେଣ୍ଟିମିଟର। ତ ଆର୍ is equal to 20 centimetre. ଏହାର ଫୋକସ ଦୂରତା କେତେ? ତ ଆମେ ଜାଣିଛେ, ଆର୍ is equal to relation କଣ? 2f। ତେଣୁ ଏଫ୍ is equal to ଆମେ କଣ ମନେ ରଖିବା? ଆର୍ ବାଇ 2। ତ ଏଫ୍ is equal to ଆମେ କଣ ପକେଇବା? ଆର୍ ବାଇ 2, that is 20 by 2, that is answer 10 centimetre. ଆର୍ ଯେତିକି ହବ, ଏଫ୍ ତାର ଅଧା ହବ। ହିସାବ କରିବା କଣ ଦରକାର? ଡାଇରେକ୍ଟ ମାର 10 ସେଣ୍ଟିମିଟର। ଆର୍ ଯାହା, ଏଫ୍ ତାର ଅଧା। କହିଛି, ଆର୍ ଆଉ ଏଫ୍ ମଧ୍ୟରେ ସଠିକ ସମ୍ପର୍କ କେଉଁଠି? ତମେ କରିପାରିବ ନା ଏଇଟା? ତ ଆର୍ is equal to କଣ ହେଇଯିବ କହିଦିଅ, 2f। Okay, next ଦେଖ, 9 ନମ୍ବର କ୍ୱେଶ୍ଚିନ୍। କହିଛି, ଯଦି ଏକ ବର୍ତ୍ତୁଳାକାର ଦର୍ପଣର ଫୋକସ ଦୂରତାଟା 15 ସେଣ୍ଟିମିଟର ହୁଏ, ଏଫ୍ is equal to 15 centimetre ଦେଇଛି, ତାହେଲେ ଆର୍ is equal to କେତେ ପଚାରିଛି। ଆର୍ is equal to କଣ ଫର୍ମୁଲା ପକେଇବା? 2f। ଠିକ ତ? ତେଣୁ 2 ଇଣ୍ଟୁ 15 କେତେ ହେଇଯିବ ଆନ୍ସର? 30 ସେଣ୍ଟିମିଟର। ଠିକ, ନେକ୍ସଟ ଦେଖ, ନେକ୍ସଟ କହିଛି, ବକ୍ରତା କେନ୍ଦ୍ର ସମ୍ବନ୍ଧରେ କେଉଁଟି ଠିକ? ତ ବକ୍ରତା କେନ୍ଦ୍ର ଏହା ପୋଲ ଠାରୁ ଏଫ୍ ଦୂରରେ ଥାଏ, ଭୁଲ। ଆମେ ଜାଣିଛେ, ଏଇଟା ହଉଛି ମୋର, ଦେଖ ସମସ୍ତେ, ଏଇଟା ହଉଛି ଅବତଳ ଦର୍ପଣ, ଇଏ ହଉଛି ପି। ଯଦି ଏଇଟା ହଉଛି ଏଫ୍, ଯୋଉଟା କି 5 ସେଣ୍ଟିମିଟର ଦୂରରେ ରହିଛି, ତାହେଲେ ବକ୍ରତା କେନ୍ଦ୍ର ରହିବ ତାର ଡବଲ ଦୂରରେ, ମାନେ 10 ସେଣ୍ଟିମିଟର ଦୂରରେ। ତାମାନେ ପୋଲ ଠାରୁ ଯଦି ଫୋକସ ଦୂରତାଟା ହଉଛି ଏଫ୍ ଦୂରତା, ତାହେଲେ ବକ୍ରତା ଦୂରତା ହଉଛି 2f ଦୂରତା। ଆର୍ is equal to 2f ବୋଲି କହୁଛେ ବକ୍ରତା କେନ୍ଦ୍ର। ତ ଏହା ପୋଲ ଠାରୁ 2f ଦୂରରେ ରହିଥାଏ। ଓକେ, 10ଟା ନମ୍ବର ମୁଁ କରିଦେଲି, 3ଟା ନମ୍ବର ତୁମକୁ ହୋମୱାର୍କ ରହିଲା। ତୁମର ହୋମୱାର୍କ ରହେ, 11 ନମ୍ବରର ହୋମୱାର୍କ ରହିଲା। ତୁମେ କହିବ ଏଇଟାର ଆନ୍ସର କ'ଣ, ମୁଁ କରୁନି। ଠିକ ଅଛି, 11 ନମ୍ବରଟା ତୁମ ପାଇଁ ହୋମୱାର୍କ। ମତେ କମେଣ୍ଟ ସେକ୍ସନରେ ଜଣେଇବ ଆନ୍ସର କ'ଣ। 12 ନମ୍ବରଟା, 12 ନମ୍ବରର କୋଶ୍ଚିନ୍ଟା ଭଲରେ ପଢ ନିଜେ। ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ମତେ କହିବ, କମେଣ୍ଟ ସେକ୍ସନରେ ଆନ୍ସର ଜଣେଇବ। ଠିକ ଅଛି? 13 ନମ୍ବର, 13 ନମ୍ବର ବି ତୁମ ପାଇଁ ହୋମୱାର୍କ ରହିଲା। ଓକେ, 13 ନମ୍ବର ବି ତୁମ ପାଇଁ ହୋମୱାର୍କ ରହିଲା। ମତେ କମେଣ୍ଟ ସେକ୍ସନରେ ଜଣେଇବ ଯେ କୋଉଟା ଏଇ ଭିତରୁ ଠିକ ଆନ୍ସର ହବ। ଓକେ, ଆଜିର କ୍ଲାସ ପାଇଁ ଏତିକି। ନେକ୍ସଟ କ୍ଲାସରେ ତୁମକୁ ପୁଣି କ୍ଲାସ ଭିତରେ ଦେଖେଇଦେବି ଯେ ଏଇ ଯୋଉ ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ କେମିତି ଆମର ପ୍ରତିଫଳନ କରୁଛି। ତା ସହିତ ତୁମକୁ ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ବି କେମିତି ତିଆରି ହଉଛି, କାଲି ଆମେ କ୍ଲାସରେ ଦେଖିବା। ତାପରେ ପୁଣି ଆମେ ଆଉ ଥରେ ପଢିବା। ରେଡି ପୁରାପୁରି? Thank you for this lecture, students. See you in the next one.